ପିଲାମାନେ ଭଲ ଅଛ ତ? ଆଜି ଆମେ ଷଷ୍ଠ ଶ୍ରେଣୀ ବିଜ୍ଞାନ ବହିର ଦ୍ୱିତୀୟ ଅଧ୍ୟାୟ ଖାଦ୍ୟର ଶ୍ରେଣୀ ବିଭାଗ ବିଷୟରେ ଆଲୋଚନା କରିବା। ଆଚ୍ଛା କହିଲ, ଆଜି ତମେମାନେ ସବୁ କ'ଣ କ'ଣ ଖାଇ ଖାଇ ଆସିଛ? ଘରେ କ'ଣ ଖାଇ ଆସିଛ? ତମେ କୁହ, କ'ଣ ଖାଇଛ? ଭାତ ଖାଇଛ। ଆଚ୍ଛା, ଏବେ ତମେ କୁହ, ତମେ କ'ଣ ଖାଇଛ? ଭାତ ସହିତ ଡାଲି ଖାଇଛ, ନାଇଁ? ଆଚ୍ଛା, ତମେ କୁହ, ତମେ କ'ଣ ଖାଇଛ? ତରକାରୀ। କ'ଣ ତରକାରୀ? ପନିପରିବା ତରକାରୀ। ଆଚ୍ଛା, ଆଉ କିଏ କ'ଣ ଖାଇଛ? ତମେ କୁହ, ତମେ କ'ଣ ଖାଇଛ? ମାଛ ଖାଇଛ। ଆଚ୍ଛା, ତମେ? ଅଣ୍ଡା। ଠିକ ଅଛି, ଅଣ୍ଡା ଖାଇଛ। ଆଚ୍ଛା, ଆଉ କିଏ କ'ଣ ଖାଇଛ? କ'ଣ ଖାଇଛ? ଚୁଡ଼ା। ଖାଲି କ'ଣ ଚୁଡ଼ା ଖାଇଛ? ଚୁଡ଼ା ସହିତ କ'ଣ ଖାଇଛ? କ୍ଷୀର। ଆଉ କ'ଣ? ଚିନି। ଆଉ କ'ଣ କି ଖାଇଛ? ହଁ, କ'ଣ ତମେ ଖାଇଛ? ଚୁଡ଼ା ସହିତ ଦହି ଖାଇଛ, ନାଇଁ? ଆଚ୍ଛା, ତାହେଲେ ଆଉ କିଏ କ'ଣ ଖାଇଛ? ଆମ ଖାଦ୍ୟ ଭିତରେ ଆଉ ସବୁ କ'ଣ କ'ଣ ଆମେ ଖାଉ? ଆଉ କିଏ କ'ଣ ଖାଇଛ କୁହ ତମେ? ହଁ, ରୁଟି ଖାଇଛ। ଠିକ ଅଛି, ତାହେଲେ ଆମେ ଜାଣିଲେ ପ୍ରତିଦିନ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଉ, ନାଇଁ? କ'ଣ ଖାଉ ଆମେ? ଭାତ ଖାଉ, ଡାଲି ଖାଉ, ବିଭିନ୍ନ ପ୍ରକାର ପନିପରିବାର ତରକାରୀ ଖାଉ, ମାଛ ଖାଉ, ମାଂସ ବି ଖାଉ, ଅଣ୍ଡା, ତାପରେ କ୍ଷୀର, ଦହି, ଲହୁଣୀ, ଛେନା, ଘିଅ, ଏମିତି ବିଭିନ୍ନ ପ୍ରକାର ଖାଦ୍ୟ ଖାଉ। ଆଚ୍ଛା, କେବେ ଚିନ୍ତା କରିଛ ଆମେ ଏତେ ପ୍ରକାର ଖାଦ୍ୟ କାହିଁକି ଖାଉ? ଆମେ ଯଦି ଖାଲି ଭାତ ଡାଲି ଖାଇଦିଅନ୍ତେ ତାହେଲେ ତ ଆମ ପେଟ ପୁରିଯାନ୍ତା, ପୁରନ୍ତାନି? ଖାଲି ଯଦି ଗୋଟେ ଭଲ ତରକାରୀଟି ହେଇଛି ଘରେ, ମାଛ ତରକାରୀ କି ମାଂସ ତରକାରୀ, ତାକୁ ଯଦି ଖାଲି ପେଟ ପୁରା ଖାଇଦିଅନ୍ତେ ତାହେଲେ କ'ଣ ହୁଅନ୍ତା? ତାହେଲେ ପେଟ ପୁରିଯାନ୍ତା, ପୁରନ୍ତାନି? ହଁ, ପେଟ ପୁରିଯିବ, କିନ୍ତୁ ପ୍ରକୃତରେ ଆମ ଶରୀର ପାଇଁ ଯାହା ଦରକାର ସେ ଗୋଟିଏ ପ୍ରକାର ଖାଦ୍ୟରୁ ମିଳିବନି। ଆଚ୍ଛା, ଆଉ ଗୋଟେ ବିଷୟ ଆମେ ଆଲୋଚନା କରିବା। ତୁମ ବିଦ୍ୟାଳୟରେ ବିଭିନ୍ନ ପ୍ରକାର ପିଲାଙ୍କୁ ତମେ ଦେଖ। ବିଭିନ୍ନ ପ୍ରକାର ପିଲା କହିଲେ କେଉଁ ପିଲା ଅତି ମୋଟା ହେଇଥିବ କି ଅତି ପତଳା ହେଇଥିବ, କେଉଁ ପିଲା ପାଠ ପଢ଼ିବାର ଭାରି ମାନ୍ଦା ହେଇଥିବ, କାହାର ଶରୀର ପୁରା କଙ୍କାଳ ସାରା ହେଇଥିବ, ନାଇଁ? କାହାକୁ ବର୍ଷ ସାରା ସବୁବେଳେ ଥଣ୍ଡା, କାଶ, ବିଭିନ୍ନ ପ୍ରକାର ରୋଗ ଲାଗି ରହେ। ଦେଖିଥିବ ଏଭଳି ପିଲା ଅଛନ୍ତି। କେବେ ଚିନ୍ତା କରିଛ ଏମିତି ସବୁ ବିଭିନ୍ନ ପ୍ରକାର ପିଲା କାହିଁକି ରହୁଛନ୍ତି? କାହିଁକି ଆମେ ଦେଖୁଛୁ ବିଭିନ୍ନ ପ୍ରକାର ପିଲା? ତାର ପଛର କାରଣଟା କ'ଣ? ତାର ପଛର କାରଣ ହେଉଛି ଉପଯୁକ୍ତ ଖାଦ୍ୟ। ଆମେମାନେ ଯେହେତୁ ଉପଯୁକ୍ତ ଖାଦ୍ୟ ଖାଉନେ, ଆମକୁ ବିଭିନ୍ନ ପ୍ରକାରର ରୋଗ ହେଉଛି। ତାହେଲେ ଆମେ ଯେଉଁ ଖାଦ୍ୟ କଥା ଆଲୋଚନା କଲେ, ଭାତ, ଡାଲି, ମାଛ, ମାଂସ, ଅଣ୍ଡା, ଏ ବିଭିନ୍ନ ପ୍ରକାର ଖାଦ୍ୟ, ତାର ଯଦି ଶ୍ରେଣୀ ବିଭାଗ କରିବା ଦେଖିବା ତାହା ମୁଖ୍ୟତଃ କିଛି କିଛି ଅଲଗା ଅଲଗା ଜିନିଷରେ ପରିଣତ ହେଇଛି। ଏ ଖାଦ୍ୟ ଭିତରେ ଗୋଟେ ରାସାୟନିକ ପଦାର୍ଥ ଥାଏ, ତାକୁ କୁହନ୍ତି ପୋଷକ। କ'ଣ କୁହନ୍ତି? ପୋଷକ। ଏଇ ପୋଷକ ଅନୁଯାୟୀ ଖାଦ୍ୟର ଶ୍ରେଣୀ ବିଭାଗ କରାଯାଇଥାଏ। ଆମେ ଯଦି ଖାଦ୍ୟର କାର୍ଯ୍ୟ ବୁଝିବା, ଆମେ ଖାଦ୍ୟର କାର୍ଯ୍ୟ ତିନିଟି ଅଛି ଜାଣିବା। କ'ଣ କ'ଣ କହିଲ? ଗୋଟେ ହେଉଛି ଶରୀର ଗଠନ ପାଇଁ। କ'ଣ ପାଇଁ? ଶରୀର ଗଠନ ପାଇଁ। ଆମେ ଛୋଟରୁ ବଡ଼ ହେଉଛେ, ଛୋଟରୁ ବଡ଼ ହେବା ପାଇଁ ଆମ ପାଇଁ ଖାଦ୍ୟ ଦରକାର। ଆଉ କ'ଣ ଦରକାର? ଆମେ ସୁସ୍ଥ ରହିବା, ରହିବା ନାହିଁ? ସୁସ୍ଥ ରହିବା ପାଇଁ ମଧ୍ୟ ଆମକୁ ଖାଦ୍ୟ ଦରକାର। ସେ ସୁସ୍ଥ ରହିବା ପାଇଁ ଯେଉଁ ଖାଦ୍ୟ, ସେ ହେଉଛି କ'ଣ ନା ଶରୀରକୁ ନିରାପଦ ରଖିବ। ନିରାପଦ ରଖିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି। ଆଉ କ'ଣ? ଗୋଟେ ହେଲା ଶରୀର ଗଠନ ପାଇଁ, ଆଉ ଗୋଟେ ହେଲା ବୃଦ୍ଧି କ୍ଷୟ ପୂରଣ ପାଇଁ, ଆଉ ଗୋଟେ କାମ ଅଛି ଖାଦ୍ୟର, ତାହା ହେଉଛି ଶକ୍ତି। ଆମେ କାମ କରିବା ପାଇଁ ଶକ୍ତିର ଆବଶ୍ୟକ କରିଥାଉ। ତାହେଲେ ଶକ୍ତି, ଆମେ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛୁ ତା ଭିତରୁ କିଛି ଖାଦ୍ୟ ଅଛନ୍ତି ଯେଉଁଗୁଡ଼ାକ ଅଧିକ ପରିମାଣରେ ଶକ୍ତି ଦିଅନ୍ତି। ଆମେ ସେଇ ବିଷୟରେ ଆଲୋଚନା କରିବା। ଏ ଯେଉଁ ପୋଷକ ଦ୍ରବ୍ୟ କଥା କହିଲେ, ଆମ ଖାଦ୍ୟ ଭିତରେ ଯେଉଁ ମୁଖ୍ୟ ଜିନିଷଟି ରାସାୟନିକ ପଦାର୍ଥ, ଯାହାକୁ ଆମେ କହିଲେ ପୋଷକ, ଏ ପୋଷକ ଅନୁଯାୟୀ ଆମେ ଖାଦ୍ୟକୁ 6 ଭାଗରେ ବିଭକ୍ତ କରୁ। କ'ଣ କ'ଣ କହିଲ? ଗୋଟେ ହେଉଛି ଶ୍ୱେତସାର। ଶ୍ୱେତସାର କ'ଣ? ଆମ ପାଟିକୁ ମିଠା ଲାଗୁଥିବା ଅଧିକାଂଶ ଖାଦ୍ୟ ଗୁଡ଼ିକ ଶ୍ୱେତସାର ଶ୍ରେଣୀଭୁକ୍ତ ଅଟନ୍ତି। କହିଲ, ଆମେ ଯେଉଁ ଖାଦ୍ୟ କଥା କହୁଥିଲେ ତା ଭିତରେ ପାଟିକୁ ମିଠା ଲାଗୁଥିବା ଖାଦ୍ୟ କିଏ ଥିଲା? କହିଲ, ତମେ କୁହ। ଚିନି। ହଁ, ଚିନି ମିଠା ଲାଗୁଥିଲା। ଆଉ କ'ଣ ମିଠା ଲାଗେ? ଗୁଡ଼ ମିଠା ଲାଗେ। ଠିକ ଅଛି, ଚିନି ଗୁଡ଼ ମିଠା ଲାଗେ। ଆଚ୍ଛା, ଏଗୁଡ଼ା ଅଧିକ ମିଠା। ଆଉ ଅଳ୍ପ ମିଠା ଲାଗୁଥିବା ଖାଦ୍ୟ କ'ଣ ନାହିଁ? ତମେ ଭାତ ଖାଉଛ, ଭାତ ଗୁଡ଼ା କ'ଣ ପାଟି କେମିତି ଲାଗେ? ଭାତ ଖାରିଆ ଲାଗେ ବା ଖଟା ଲାଗେ? କେମିତି ଲାଗେ? ଭାତଟା ମିଠା। ଆମେ ଯେଉଁ ରୁଟି ଖାଉଛେ, ରୁଟିଟା ମଧ୍ୟ ଆମ ପାଟି କେମିତି ଲାଗେ? ସିଏ ବି ମିଠା, ଅଳ୍ପ ପରିମାଣ ମିଠା ହଉ ପଛେ ମିଠା ଲାଗେ। ଆମେ ଆଳୁ ଖାଉଛେ, ଆଳୁଟା କେମିତି ଲାଗେ? ସିଏ ବି ମିଠା। ତାହେଲେ ଯେଉଁ ମିଠା ଖାଦ୍ୟ ଗୁଡ଼ିକ ଆମେ ଖାଉଛେ, ସେଗୁଡ଼ିକୁ ଆମେ ଶ୍ୱେତସାର ଶ୍ରେଣୀଭୁକ୍ତ କରିବା। ଏଗୁଡ଼ିକୁ ଶ୍ୱେତସାର ଯୁକ୍ତ ଖାଦ୍ୟ କହିବା। ସେମିତି ଆଉ କିଛି ଖାଦ୍ୟ ଯେଉଁଗୁଡ଼ାକ ଡାଲି ଜାତୀୟ ଆମେ କହୁ, ସେଗୁଡ଼ିକୁ ପୁଷ୍ଟିସାର ଖାଦ୍ୟ କୁହାଯାଏ। କ'ଣ କୁହାଯାଏ? ପୁଷ୍ଟିସାର ଖାଦ୍ୟ। ଯେତିକ ଡାଲି ଜାତୀୟ ଶସ୍ୟ ହଉ, ଚିନାବାଦାମ ହଉ, ଆମେ ସୋୟା ବଡ଼ି ଖାଉଛେ, ସୋୟା ବଡ଼ି ମଧ୍ୟ ତାର ପ୍ରଚୁର ପରିମାଣ ପୁଷ୍ଟିସାର ଅଛି। ଏଗୁଡ଼ିକ ପୁଷ୍ଟିସାର ଯୁକ୍ତ ଖାଦ୍ୟ। ଆମେ ଯେଉଁ ଶ୍ୱେତସାର ଯୁକ୍ତ ଖାଦ୍ୟ କଥା କହୁଥିଲେ, ସେଗୁଡ଼ିକ ଆମ ଶରୀରକୁ ଶକ୍ତି ଯୋଗାଏ। କ'ଣ କରେ? ଶକ୍ତି ଯୋଗାଏ। ଏଇ ଯେଉଁ ପୁଷ୍ଟିସାର ଖାଦ୍ୟ, ଏଗୁଡ଼ା କ'ଣ କରେ ନା ଶରୀର ବୃଦ୍ଧିରେ ସାହାଯ୍ୟ କରେ। ଆମେ ଛୋଟରୁ ବଡ଼ ହଉ, ହଉ ନା ନାଇଁ? ଛୋଟରୁ ବଡ଼ ହେଲା ବେଳେ ଆମ ଶରୀର ବଢ଼େ। ତାହେଲେ ଶରୀର ବଢ଼ିବା ପାଇଁ ଆମ ଶରୀର ଭିତରେ ଜୀବକୋଷ ଅଧିକ ତିଆରି ହୁଏ। ଏ କୋଷ ତିଆରି ପାଇଁ ଯାହା ଦରକାର, ସେ ହେଉଛି ପୁଷ୍ଟିସାର ଜାତ ଖାଦ୍ୟ। ଏବେ ଆଉ କ'ଣ ଜାଣିବା ନା, ଆଉ ଗୋଟେ ହେଉଛି ଯେଉଁ ତେଲ ଜାତୀୟ ଖାଦ୍ୟ ଆମେ ଖାଉଛେ। ଆମେ ମାଛ ଖାଉଛେ, ମାଂସ ଖାଉଛେ, ବିଭିନ୍ନ ପ୍ରକାର ତେଲ, ଘିଅ, ଦହି, ଲହୁଣୀ, ଛେନା, କ୍ଷୀର ଖାଉଛେ। ଏଗୁଡ଼ିକୁ ଆମେ ସ୍ନେହସାର ଯୁକ୍ତ ଖାଦ୍ୟ କହିବା। ଏସବୁ ସ୍ନେହସାର ଯୁକ୍ତ ଖାଦ୍ୟର କାମ କ'ଣ ନା ଇଏ ମୁଖ୍ୟତଃ ଆମକୁ ଶକ୍ତି ଯୋଗାଏ। କ'ଣ ଯୋଗାଏ? ଶକ୍ତି ଯୋଗାଏ। ତାହେଲେ ଆମେ ଶକ୍ତି ଯୋଗାଇବା ପାଇଁ, ପ୍ରତିଦିନ କାମ କରିବା ପାଇଁ ଶକ୍ତିର ଆବଶ୍ୟକ କରୁ। ଏ ସ୍ନେହସାର ଯୁକ୍ତ ଖାଦ୍ୟରୁ ଆମେ ଶକ୍ତି ପାଉ। ଆଚ୍ଛା, ଆଉ କ'ଣ ରହିଲା? ଆମ ଶରୀର ପାଇଁ, ନିରୋଗୀ ରହିବା ପାଇଁ ଆମକୁ ଦରକାର କିଛି ଖାଦ୍ୟ। ସେଗୁଡ଼ିକ ହେଲା ଜୀବସାର ଆଉ ଧାତୁସାର। କ'ଣ ଦରକାର? ଜୀବସାର, ଧାତୁସାର ଏବଂ ଯେଉଁଥିରେ ଖଣିଜ ଲବଣ ଥାଏ। ଆମେ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଖାଉଛୁ, ତା ଦେହରେ ଜୀବସାର ଅଛି। ତାହେଲେ ଆମେ ଜାଣିଲେ, ଆମେ ଶ୍ୱେତସାର ଖାଉଛେ, ଆମେ ସ୍ନେହସାର ଯୁକ୍ତ ଖାଦ୍ୟ ଖାଉଛେ, ଆମେ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଖାଉଛେ, ଆମେ ଜୀବସାର ବା ଧାତୁସାର ଯୁକ୍ତ ଖାଦ୍ୟ ମଧ୍ୟ ଖାଉଛେ। ଯେଉଁ ଲୁଣ ଆମେ ଖାଇଲେ, ଲୁଣଟା କ'ଣ? ଲୁଣ ସାର ଗୋଟେ, ଲୁଣ ଗୋଟେ ଧାତୁସାର ଯୁକ୍ତ ଖାଦ୍ୟ। ସେମିତି ଆଉ ଗୋଟେ ବଡ଼ ଜିନିଷ ଦରକାର, ସେ ହେଉଛି ଜଳ। କ'ଣ ସେ? ଜଳ, ପାଣି। ଆମେ ଖାଦ୍ୟ ଖାଇବା ସହିତ ପାଣି ମଧ୍ୟ ପିଇବା ଦରକାର। ତାହେଲେ କ'ଣ ହେବ? ଏ ଖାଦ୍ୟ ଗୁଡ଼ିକ ସରଳୀକୃତ ହେବ ଏବଂ ସରଳୀକୃତ ହୋଇ ଆମ ଶରୀର ଭିତରେ ଠିକରେ ଲାଗିବ। ଅର୍ଥାତ୍ ୟା ଭିତରେ ଯେଉଁ ପୋଷକ ଦ୍ରବ୍ୟ ଗୁଡ଼ିକ ଅଛି, ଏ ପୋଷକ ଦ୍ରବ୍ୟ ଗୁଡ଼ିକ ଶରୀର ଭିତରକୁ ଶୋଷି ହେଇକି ଆମ ଦେହରେ କାମରେ ଲାଗିବ। ତାହେଲେ ଇଏ ହେଲା ମୁଖ୍ୟତଃ ଛଅଟି ପୋଷକ ଦ୍ରବ୍ୟ। କ'ଣ ହେଲା? ଶ୍ୱେତସାର, ସ୍ନେହସାର, ଧାତୁସାର, ପୁଷ୍ଟିସାର, ଜୀବସାର, ଆଉ ଗୋଟେ ହେଲା ଜଳ। ଆଉ ଗୋଟେ ଜିନିଷ ଆମ ଖାଦ୍ୟ ଭିତରେ ଥାଏ, ତାହା ହେଲା ତନ୍ତୁ ଜାତୀୟ ଖାଦ୍ୟ। କ'ଣ ସେଗୁଡ଼ିକ? ତନ୍ତୁ ଜାତୀୟ ଖାଦ୍ୟ। ଆମେ ଯେଉଁ ବିଭିନ୍ନ ପ୍ରକାର ପନିପରିବା ଖାଉଛୁ, ସେ ପନିପରିବାର ଚୋପାରେ ଗୋଟେ ତନ୍ତୁ ଜାତୀୟ ଜିନିଷ ଥାଏ। ବେଳେବେଳେ ତୁମେ ଦେଖିଥିବ, ଗୋଟେ ଗୋଟେ ପିଲାଙ୍କର ଖାଦ୍ୟ ଭଲ ହଜମ ହୁଏନି, ସବୁବେଳେ କୋଷ୍ଠକାଠିନ୍ୟ ବା ଅଳ୍ପ ମାନେ ହଜମ ହେବା ଏଭଳି ଜିନିଷ ରହେ। ତାହେଲେ ତା ପଛର କାରଣ ହେଉଛି ଆମେ ଉପଯୁକ୍ତ ପରିମାଣରେ ତନ୍ତୁ ଜାତୀୟ ଖାଦ୍ୟ ଖାଇନଥାଉ। ତାହେଲେ ଆମେ ଯଦି ଖାଦ୍ୟରେ ତନ୍ତୁ ଜାତୀୟ ଖାଦ୍ୟ ପରିମାଣ ବଢ଼େଇ ଦେବା, ତାହେଲେ କ'ଣ ହେବ? ଏଗୁଡ଼ିକ ଯେଉଁ ଆମ ଶରୀରର ଅନ୍ତରାଳି ଗୁଡ଼ିକ ସଫା ହେଇ ଚାଲିବ ଏବଂ ଆମ ଖାଦ୍ୟ ମଧ୍ୟ ଠିକ୍ ଭାବରେ ହଜମ ହେବ। ତାହେଲେ କହିଲ ପିଲାମାନେ, ଆମେ କ'ଣ ଜାଣିଲେ? ଆମେ ଯେଉଁ ଖାଦ୍ୟ ଖାଉଛୁ, ଏ ଖାଦ୍ୟରେ ଗୋଟେ ନିର୍ଦ୍ଦିଷ୍ଟ ପୋଷକ ଦ୍ରବ୍ୟ ଥାଏ। ଏ ପୋଷକ ଦ୍ରବ୍ୟର କାମ ଭିନ୍ନ ଭିନ୍ନ ହୋଇଥାଏ। ପୋଷକ ଦ୍ରବ୍ୟର ପରିମାଣ ଅନୁଯାୟୀ ଆମେ ଖାଦ୍ୟର ଶ୍ରେଣୀ ବିଭାଗ କରିଥାଉ ଏବଂ ଏ ସବୁ ଗୁଡ଼ିକ ଖାଦ୍ୟ, ଆମ ଖାଦ୍ୟରେ ଯଦି ଏଇ ଉପାଦାନ ଗୁଡ଼ିକ ମିଶିକି ଥାଏ, ତାହେଲେ ଆମେ ସୁସ୍ଥ ରହୁ। ମୁଁ ଯେଉଁ କହୁଥିଲି, ତମ ପିଲାଙ୍କ ଭିତରୁ କିଛି ପିଲା ଦୁର୍ବଳ ହେଉଛନ୍ତି, କିଛି ପିଲାକୁ ବାରମ୍ବାର ଥଣ୍ଡା, କାଶ ରୋଗ ଲାଗି ରହୁଛି, ତାର କାରଣ ତାକୁ କ'ଣ ଜାଣିଲ ତମେ? କ'ଣ ସେଗୁଡ଼ିକ? ତାର କାରଣ ହେଉଛି ଉପଯୁକ୍ତ ଖାଦ୍ୟ। ଆମେ ଯଦି ଆମ ଖାଦ୍ୟରେ ଏଇ ଉପଯୁକ୍ତ ପରିମାଣର ପୋଷକ ଦ୍ରବ୍ୟ ମିଶେଇକି ଖାଇବା, ତାହେଲେ ଆମେ ସୁସ୍ଥ ରହିବା। ତାହେଲେ ଆମେ ଜାଣିଲେ ଯେ ଆମ ଶରୀରରେ, ଶରୀର ପାଇଁ ବିଭିନ୍ନ ପ୍ରକାର ଖାଦ୍ୟର ଆବଶ୍ୟକତା ଅଛି। ଏବେ ଆମେ ଜାଣିବା ଏଗୁଡ଼ିକ କେମିତି ଚିହ୍ନଟ କରିବା। ଅର୍ଥାତ୍ ଯେଉଁ ପୋଷକ ଦ୍ରବ୍ୟ ଗୁଡ଼ିକ, କେଉଁଥିରେ କେଉଁ ପ୍ରକାର ପୋଷକ ଦ୍ରବ୍ୟ ଅଛି, ତାକୁ ଆମେ କେମିତି ଜାଣିବା? ଆମେ ପ୍ରଥମେ ଜାଣିବା ଶ୍ୱେତସାର। ଆମ ଖାଦ୍ୟରେ ଯେଉଁ ପୋଷକ ଦ୍ରବ୍ୟ ଅଛି ଶ୍ୱେତସାର, ତାକୁ କେମିତି ଚିହ୍ନଟ କରିବା? ଆମେ କ'ଣ କରିବା ନା, ଗୋଟେ ଚାମଚ ଅଟା ନେବା, ଅଟାରେ 3-4 ଚାମଚ ପାଣି ମିଶାଇ ଦେବା, ତାକୁ ଗୋଳେଇ ଦେବା। ଗୋଳେଇ ଦେବା ପରେ ସେଥିରେ ଆମେ କିଛି ଆୟୋଡିନ୍ ଦ୍ରବଣ ମିଶାଇ ଦେବା, 2-3 ବୁନ୍ଦା ଆୟୋଡିନ୍ ଦ୍ରବଣ ମିଶାଇବା। ମିଶିଲେ ଦେଖିବା ତାହା କ'ଣ ହେଉଛି। ତାହା ଗାଢ଼ ନୀଳବର୍ଣ୍ଣ ହେଇଯାଉଛି। ତାହେଲେ ଆୟୋଡିନ୍ ଦ୍ରବଣ ଗାଢ଼ ନୀଳବର୍ଣ୍ଣ କାହିଁକି ହେଲା ନା, ଆୟୋଡିନ୍ ଦ୍ରବଣ ଶ୍ୱେତସାର ସଂସ୍ପର୍ଶରେ ଆସିଲେ ଗାଢ଼ ନୀଳବର୍ଣ୍ଣ ହୁଏ। ତାହେଲେ ଆମେ ଯେଉଁ ଅଟାଟି ନେଇଥିଲେ, ଅଟାଟି କି ପ୍ରକାର ଖାଦ୍ୟ ପୋଷକ ଦ୍ରବ୍ୟ ହେଲା ବା କି ପ୍ରକାର ଖାଦ୍ୟ ହେଲା? ତାହା ହେଲା ଶ୍ୱେତସାର ଜାତୀୟ ଖାଦ୍ୟ। ତାହେଲେ ଆମେ ଆଉ କିଛି ଖାଦ୍ୟ ଉପାଦାନ ନେବା। ମନେକର ବାଇଗଣ ଆଣିଲେ ବାଇଗଣ ଚକଟା ଆଣିଲେ, ସେ ବାଇଗଣ ଚକଟା ଦେହରେ ଏ ଆୟୋଡିନ ଦ୍ରବଣ ପକେଇବା, ଦେଖିବା ତାର ରଙ୍ଗ ଘନ ନୀଳବର୍ଣ୍ଣ ହେଉଛି କି ନା ସେ ହଉନି। ତାମାନେ ବାଇଗଣ ଚକଟାଟି ଶ୍ୱେତସାର ଜାତୀୟ ଖାଦ୍ୟ ନୁହେଁ। ଆଚ୍ଛା, ଆମେ ଆଳୁ ଚକଟା ଟିକେ ଆଣିବା, ଆଳୁ ଚକଟାରେ ମଧ୍ୟ ସେ ଆୟୋଡିନ ଦ୍ରବଣ ପକେଇବା, କ'ଣ ଦେଖିବା? କ'ଣ ଦେଖିବା କହିଲ? ସେ ଆଳୁ ଚକଟାରେ ରଙ୍ଗ ବଦଳିଗଲା। କ'ଣ ହେଇଗଲା? ତାହା ଘନ ନୀଳ ବର୍ଣ୍ଣ ହେଇଗଲା। ତାହେଲେ ଆମେ ଜାଣିଲେ ଯେ ଶ୍ୱେତସାର ଜାତୀୟ ଖାଦ୍ୟରେ ଯେତେବେଳେ ଆୟୋଡିନ ଦ୍ରବଣ ମିଶେ, ତାର କ'ଣ ହୁଏ? ରଙ୍ଗ ଗାଢ଼ ନୀଳ ବର୍ଣ୍ଣ ହେଇଯାଏ। ତାହେଲେ ଶ୍ୱେତସାର ଜାତୀୟ ଖାଦ୍ୟକୁ ଚିହ୍ନଟ ଏଇ ଭାବେ ଆମେ କରିପାରିବା। ଜାଣିଥିଲେ ଆମେ ଯେଉଁ ଖାଦ୍ୟ ସବୁ ଖାଉଛେ, ତା ଭିତରେ ଗୋଟେ ରାସାୟନିକ ପଦାର୍ଥ ଥାଏ, ଯାହାକୁ ଆମେ ପୋଷକ କହୁ। ଏ ପୋଷକକୁ ଜାଣିବା ପାଇଁ ଆମେ କିଛି ପରୀକ୍ଷା ମଧ୍ୟ କରୁଥିଲେ। ପୁଷ୍ଟିସାର ଜାତୀୟ ଖାଦ୍ୟ ଅଛି, ପୋଷକ ଦ୍ରବ୍ୟ, ତାକୁ କେମିତି ଚିହ୍ନଟ କରିବା? ଆମେ କ'ଣ କରିବା? ଗୋଟେ ପ୍ଲାଷ୍ଟିକ ବୋତଲ ନେବା, ତା ଦେହରେ କିଛି ଡାଲି ଗୁଣ୍ଡ କରି ଭର୍ତ୍ତି କରିଦେବା ଏବଂ 8-10 ବୁନ୍ଦା ପାଣି ମଧ୍ୟ ତା ଦେହରେ ମିଶାଇ ଦେବା। ଆଉ କ'ଣ କରିବା? ତା ଦେହରେ 2 ବୁନ୍ଦା ତୁତିଆ ବା କପର ସଲଫେଟ୍ ଦ୍ରବଣ ମିଶାଇବା ଏବଂ 8ରୁ 10 ବୁନ୍ଦା ଖାରସୁଡ଼ା ମିଶାଇ ଦେବା। ମିଶାଇ ଦେଇ ଆମେ କ'ଣ କରିବା? ସେ ବୋତଲଟାକୁ ହଲେଇବା, ଯେମିତି ଏ ପଦାର୍ଥ ଗୁଡ଼ିକ ପରସ୍ପର ସହିତ ମିଶିଯିବ। ମିଶିଲା ପରେ ଆମେ କ'ଣ ଦେଖିବା? ତାକୁ କିଛି ସମୟ ରଖିଦେବା। ରଖିଦେଇ ଆମେ ଦେଖିବା, ଆମେ ଅପେକ୍ଷା କଲେ ଯେ କ'ଣ ହେଲା, ତାର ରଙ୍ଗ କେମିତି ବଦଳୁଛି। କ'ଣ ଦେଖିବା? ତାର ରଙ୍ଗ ବଦଳି, ଯେଉଁ ଡାଲି ଗୁଣ୍ଡ, ତାର ରଙ୍ଗ ବଦଳି ବାଇଗଣୀ ରଙ୍ଗ ହେଇଗଲା। କ'ଣ ହେଲା? ବାଇଗଣୀ ରଙ୍ଗ ହେଲା। ତାହେଲେ ଆମେ ଆମ କାମ କ'ଣ? ଆମେ ବର୍ତ୍ତମାନ ଆମର କାମ ହେଉଛି ଆମେ ଚିହ୍ନିବା ପୁଷ୍ଟିସାର ଜାତୀୟ ଖାଦ୍ୟ। ଆମେ ଡାଲି ନେଇଥିଲେ, ଆମେ ଜାଣିଲେ ଡାଲିରେ ଯେତେବେଳେ ଏଇ ତୁତିଆ ଦ୍ରବଣ ଆଉ ଖାରସୋଡ଼ା ମିଶେଇଲେ, ମିଶିବା ପରେ ତାର ରଙ୍ଗ ବଦଳି ବାଇଗଣୀ ରଙ୍ଗ ହେଲା। ତାମାନେ ଡାଲି ଗୋଟିଏ କ'ଣ? ପୁଷ୍ଟିସାର ଜାତୀୟ ଖାଦ୍ୟ। ଆଚ୍ଛା, ଆମ ପାଖରେ କ'ଣ ଥିଲା? ଆଳୁ ଚକଟା ଥିଲା, ବାଇଗଣ ଚକଟା ମଧ୍ୟ ଥିଲା। ଆମେ ତାକୁ ଆଣିବା, ତା ସହିତ ଏଇ ତୁତିଆ ଆଉ ଖାରସୋଡ଼ା ମିଶେଇବା, ମିଶେଇ ତାକୁ ମଧ୍ୟ ଫେଣ୍ଟି ଦେବା, ପାଣି ମିଶେଇ ଫେଣ୍ଟି ଦେବା, ଦେଖିବା କ'ଣ ହେଉଛି। ତା ରଙ୍ଗ ବଦଳୁଛି କି ନାଇଁ? ତା ରଙ୍ଗ ବଦଳୁନି। ତା ଅର୍ଥ ଯେଉଁ ବାଇଗଣ ଚକଟା ବା ଆଳୁ ଚକଟା, ସେଗୁଡ଼ିକ ପୁଷ୍ଟିସାର ଜାତୀୟ ଖାଦ୍ୟ ନୁହେଁ। ତାହେଲେ ଆମ ପାଖରେ ଏଇ ଯେଉଁ ବିଭିନ୍ନ ପ୍ରକାର ଖାଦ୍ୟ ଅଛି, ତାକୁ ସେମିତି ତାର ଗୁଣ୍ଡ କରି ଆମେ ଯଦି ମିଶେଇକି ପରୀକ୍ଷା କରିବା, ତା ଭିତରୁ କେଉଁ ଗୁଡ଼ିକ ପୁଷ୍ଟିସାର ଜାତୀୟ ଖାଦ୍ୟ ଆମେ ଚିହ୍ନଟ କରିପାରିବାନି? ନିଶ୍ଚିତ ପାରିବା। ଏବେ ଆମେ ଦେଖିବା ସ୍ନେହସାର ଜାତୀୟ ଖାଦ୍ୟ। ଆମେ ଯେଉଁ ଖାଦ୍ୟ ଖାଉଛେ, ତା ଭିତରେ ସ୍ନେହସାର ଜାତୀୟ ଖାଦ୍ୟ କେଉଁଟା କେମିତି ଚିହ୍ନଟ କରିବା? ଆମେ କ'ଣ କରିବା? ସେ ଖାଦ୍ୟ ପଦାର୍ଥ ଗୁଡ଼ିକୁ ଆଣିବା। ମନେକର କିଛି ଡାଲି, ଡାଲି ଆଣିଲେ, ଚିନାବାଦାମ ଆଣିଲେ, ଆଉ କ'ଣ କରିବା? ଭାତ ଆଣିବା। ଏଇ ଜିନିଷ ଗୁଡ଼ିକ ଆମେ ଗୋଟେ ସାଧା କାଗଜରେ ଘଷିଦେବା, ଶୁଖିଲା କାଗଜରେ ଘଷିବା। ଘଷିକି ଦେଖିବା କ'ଣ ତା ଭିତରେ କିଛି ଜିନିଷ ଅଛି ଯାହା ଚିକ୍ ଚିକ୍ କରୁଛି। ଆମେ ଗୋଟେ ନଡ଼ିଆ ଖଣ୍ଡ, ଶୁଖିଲା ନଡ଼ିଆ ଖଣ୍ଡେ ମଧ୍ୟ ଆଣିଥିବା, ତାକୁ ମଧ୍ୟ ଘଷିଥିବା। ଦେଖିବା ଯେଉଁଠି ଶୁଖିଲା କାଗଜଟା ଚିକ୍ ଚିକ୍ କରୁଛି, ଯେଉଁ ଖାଦ୍ୟ ପଦାର୍ଥ ଘଷିଲେ ଚିକ୍ ଚିକ୍ କରୁଛି, ସେଗୁଡ଼ିକ ହେଲା ସ୍ନେହସାର ଜାତୀୟ ଖାଦ୍ୟ। କାରଣ ତା ଦେହରେ ତେଲ ଉପାଦାନ ଅଧିକା ଅଛି, ଯାହା କାଗଜରେ ଲାଗିଗଲା। ଆମେ ଯେତେବେଳେ ଭାତକୁ ଘଷିଛେ, ତାହା ଚିକ୍ ଚିକ୍ କରୁନି। ଡାଲି ଘଷିଲେ ତାହା ଚିକ୍ ଚିକ୍ କରୁନି। କିନ୍ତୁ ଯେତେବେଳେ ନଡ଼ିଆ ଖଣ୍ଡଟି ଆମେ ଘଷିବା, ତାହା ଚିକ୍ ଚିକ୍ କରିବ। ଚିନାବାଦାମଟାକୁ ଯେତେବେଳେ ଆମେ ଧଳା କାଗଜ ଉପରେ ଘଷିବା, ତାହା ମଧ୍ୟ ଚିକ୍ ଚିକ୍ କରିବ। ତାହେଲେ ଏଥିରୁ କ'ଣ ଜାଣିଲେ? ଚିନାବାଦାମଟି କ'ଣ ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ। ଆଚ୍ଛା, ଆଉ କ'ଣ? ତମର ଯେଉଁ ନଡ଼ିଆ ଖଣ୍ଡଟି କରିଥିଲେ, ତାହା ମଧ୍ୟ ସ୍ନେହସାର ଜାତୀୟ ଅଛି, ତା ଦେହରେ ସ୍ନେହ ଉପାଦାନ ଅଛି। ତା ମାନେ ଆମର ଭାତ, ତା ଦେହରେ କ'ଣ ସ୍ନେହସାର ନାହିଁ? ଅଛି। ଡାଲିରେ କ'ଣ ନାହିଁ? ଅଛି, ଅଛି, କିନ୍ତୁ ପୋଷକ ଦ୍ରବ୍ୟ ଅଧିକ ପରିମାଣରେ ନାହିଁ। ଆମେ ଯଦି ଭାତ ଦେଖିବା, ତା ଦେହରେ ବିଭିନ୍ନ ପ୍ରକାର ଉପାଦାନ ପାଇବା, ଡାଲିରେ ମଧ୍ୟ ପାଇବା, କିନ୍ତୁ ଯେଉଁଥିରେ ଯେଉଁ ପୋଷକ ଅଧିକ ପରିମାଣରେ ଥାଏ, ତାକୁ ସେଇ ପ୍ରକାର ଖାଦ୍ୟ କହୁ। ଯେମିତି ଭାତରେ ଶ୍ୱେତସାର ଅଧିକ ପରିମାଣରେ ଥାଏ, ଡାଲିରେ ପୁଷ୍ଟିସାର ଅଧିକ ପରିମାଣରେ ଥାଏ, ନଡ଼ିଆରେ କ'ଣ ଥାଏ, ବିଭିନ୍ନ ପ୍ରକାର ତେଲରେ କ'ଣ ଥାଏ? ସ୍ନେହସାର ଅଧିକ ପରିମାଣରେ ଥାଏ। ତାହେଲେ ସେମିତି ଆମେ ସୋରିଷ ଗୁଣ୍ଡ ନେବା, ସୋରିଷ ଗୁଣ୍ଡ ମଧ୍ୟ ଘଷିଦେବା, ଦେଖିବା ସେ ମଧ୍ୟ ତେଲିଆ ଜାଣିଲା। ତାହେଲେ ସୋରିଷ ଗୁଣ୍ଡଟି ମଧ୍ୟ ଗୋଟେ ସ୍ନେହସାର ଜାତୀୟ ଖାଦ୍ୟ। ଏଇ ଯେଉଁ ସ୍ନେହସାର ଆମେ କୋଉଠୁ ପାଉ ନା ଉଦ୍ଭିଦ ଠାରୁ ପାଉ, ପ୍ରାଣୀ ଠାରୁ ମଧ୍ୟ ପାଉ। ଉଦ୍ଭିଦ ଠାରୁ ଯେଉଁ ସ୍ନେହସାର ପାଉ, ତାକୁ ଉଦ୍ଭିଦଜ ସ୍ନେହସାର କୁହାଯାଏ। ପ୍ରାଣୀ ଠାରୁ ଯେଉଁଗୁଡ଼ିକ ପାଉ, ତାକୁ ପ୍ରାଣୀଜ ସ୍ନେହସାର କୁହାଯାଏ। ଯେମିତି ଆମେ କ୍ଷୀର, ଦହି, ଲହୁଣୀ, ଛେନା, ଘିଅ, ଏଇଟା କୋଉଠୁ ପାଇଲୁ? ପ୍ରାଣୀ ଠାରୁ ପାଇଲୁ, ସେ ହେଲା ପ୍ରାଣୀଜ ସ୍ନେହସାର। ସେମିତି ନଡ଼ିଆ ତେଲ, ସୋରିଷ ତେଲ, ରାଶି ତେଲ, ଫେସି ତେଲ, ଖସା ତେଲ, ସୂର୍ଯ୍ୟମୁଖୀ ତେଲ, ଏଇ ଯେଉଁ ତେଲ ଗୁଡ଼ିକ, ଏଇଟା କୋଉଠୁ ଆମେ ପାଉଛେ? ଗଛରୁ ପାଉଛେ। ତେଣୁ ସେ ହେଲା ଉଦ୍ଭିଦଜ ସ୍ନେହସାର। ତାହେଲେ ଆମେ ଜାଣିଲେ ସ୍ନେହସାର ଦୁଇ ପ୍ରକାର, ଗୋଟେ ହେଲା ପ୍ରାଣୀରୁ ପାଉଥିବା ସ୍ନେହସାର, ଆଉ ଗୋଟେ ହେଲା ଉଦ୍ଭିଦରୁ ପାଉଥିବା ସ୍ନେହସାର। ପ୍ରକୃତରେ ଆମ ଶରୀର ପାଇଁ ଉଦ୍ଭିଦରୁ ପାଉଥିବା ସ୍ନେହସାରଟି ଅଧିକ ଉପଯୋଗୀ ହେଇଥାଏ। ପ୍ରାଣୀଜ ସ୍ନେହସାରଟି ବେଳେବେଳେ ତା ଦେହରେ ଗୋଟେ ସମ୍ପୃକ୍ତ ସ୍ନେହସାର ହଉ, ତା ଦେହରେ କୋଲେଷ୍ଟ୍ରଲ୍ ବୋଲି ଗୋଟେ ଉପାଦାନ ଥାଏ, ଯେଉଁଟାକି ପରବର୍ତ୍ତୀ ସମୟରେ ଶରୀର ଭିତରେ କିଛି କ୍ଷତି କରେ। କିନ୍ତୁ ପ୍ରାଣୀଜ ସ୍ନେହସାର, ଉଦ୍ଭିଦଜ ସ୍ନେହସାର ଏତେ କ୍ଷତି କରେ ନାହିଁ। ତାହେଲେ ଏବେ ଆମେ ଆଗକୁ ଯିବା। କ'ଣ ଜାଣିବା ଯେ ଆମେ କ'ଣ କରିବା ନା, ଏଇ ଯେଉଁ ଆମେ କହିଲେ କାହାକୁ ଶ୍ୱେତସାର ଯୁକ୍ତ ଖାଦ୍ୟ କହିବା, କାହାକୁ ସ୍ନେହସାର ଯୁକ୍ତ ଖାଦ୍ୟ କହିବା, କାହାକୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ କହିବା। ଯେମିତି ଆମେ କ'ଣ କହିଲେ ଯେ ଯେଉଁଥିରେ ଯେଉଁ ପୋଷକ ଅଧିକ ପରିମାଣରେ ଥିବ, ତାକୁ ସେଇ ଜାତୀୟ ଖାଦ୍ୟ କହିବା। ଅର୍ଥାତ୍ ଯେଉଁଥିରେ ଶ୍ୱେତସାର ଅଧିକ ପରିମାଣ ଅଛି, ତାହା ଶ୍ୱେତସାର ଯୁକ୍ତ ଖାଦ୍ୟ, ଯେଉଁଥିରେ ପୁଷ୍ଟିସାର ଅଧିକ ପରିମାଣ ଅଛି, ତାହା ପୁଷ୍ଟିସାର ଯୁକ୍ତ ଖାଦ୍ୟ ଏବଂ ଯେଉଁଥିରେ ସ୍ନେହସାର ଅଧିକ ପରିମାଣ ଅଛି, ତାହା ସ୍ନେହସାର ଯୁକ୍ତ ଖାଦ୍ୟ। ତାହେଲେ ଆମେ ଯେଉଁ ଖାଦ୍ୟକୁ ଦେଖିଲେ, ତାକୁ ତାର ଆମେ ଶ୍ରେଣୀ ବିଭାଗ କରିପାରିବା। ତାହେଲେ ଆମେ ଯେଉଁ ମୁଖ୍ୟ ଉପାଦାନ ଗୁଡ଼ିକ ଜାଣିଲେ, ସେ ମୁଖ୍ୟ ଉପାଦାନ ଗୁଡ଼ିକ ଆମେ କେଉଁ କେଉଁ ଖାଦ୍ୟରୁ ପାଇବା, ତାକୁ ମଧ୍ୟ ଚିହ୍ନଟ କରିପାରିଲେ। ଏବେ ଆଗକୁ ଯିବା, ଦେଖିବା ଆଉ କ'ଣ ଆମେ ଜାଣିବା ଖାଦ୍ୟ ବିଷୟରେ। ଆମ ପାଖରେ କ'ଣ କ'ଣ ଜିନିଷ ଅଛି। ଦେଖ, ମୁଁ ଗୋଟେ ତାଲିକା ତମକୁ ଦଉଛି। ଏଠି ଗୋଟେ ତାଲିକା ରଖିଲି। ଏ ତାଲିକାକୁ ଆମେ ପଢ଼ିବା, ସେ ବିଷୟରେ ଜାଣିବା। ଦେଖ, ଏ ତାଲିକାରେ କ'ଣ ଅଛି। ଦେଖ, ଏଠି ଲେଖା ହେଇଛି ପୋଷକ ଦ୍ରବ୍ୟ। କ'ଣ ଲେଖା ହେଇଛି? ପୋଷକ। ଆମେ ପୋଷକ ଦ୍ରବ୍ୟ, ତାର ଉତ୍ସ, ମାନେ କୋଉଠୁ ସେଗୁଡ଼ିକ ପାଉ ଏବଂ ତାର କାର୍ଯ୍ୟ କ'ଣ, ସେ ବିଷୟରେ ଆମେ ଜାଣିବା। ପ୍ରଥମେ କ'ଣ ଅଛି ଦେଖ। ପ୍ରଥମେ ଅଛି ଶ୍ୱେତ ସାର। ଶ୍ୱେତ ସାର। ତାହେଲେ ଆମେ ତାର ଉତ୍ସ, ମାନେ କୋଉଠୁ ସେଗୁଡ଼ିକ ପାଉ। ଦେଖ, କୋଉଠୁ ପାଉ? ଆମେ କୋଉଠୁ ପାଉ? ଚାଉଳରୁ ପାଉ, ଚିନିରୁ ପାଉ, ଗୁଡ଼ରୁ ପାଉ, ଆଉ କୋଉଥିରୁ ପାଉ? ଆଳୁରୁ ପାଉ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ। ପ୍ରାୟତଃ ଅଧିକାଂଶ ମାଟି ତଳ ଖାଦ୍ୟରେ ଶ୍ୱେତସାର ବେଶୀ ପରିମାଣରେ ଥାଏ। ତାହେଲେ କୁହ, ଏହାର କାର୍ଯ୍ୟ କ'ଣ ଲେଖା ହେଇଛି? ଏଗୁଡ଼ିକ ଶ୍ୱେତସାର ଯୁକ୍ତ ଖାଦ୍ୟର କାର୍ଯ୍ୟ କ'ଣ? କାର୍ଯ୍ୟ କ'ଣ? ଏଗୁଡ଼ିକ ମୁଖ୍ୟତଃ ଆମ ଶରୀରକୁ ଶକ୍ତି ଯୋଗାଏ। କ'ଣ କରେ? ଶକ୍ତି ଯୋଗାଏ ଏବଂ ବଳକା ଯେଉଁଗୁଡ଼ିକ ରହିଯାଏ, ସେ ଚର୍ବି ଆକାରରେ ଆମ ଦେହରେ ଜମା ହେଇ ରହେ ଏବଂ ଯେତେବେଳେ ଦରକାର ପଡ଼େ, ସେ ଚର୍ବିରୁ ଶକ୍ତି ବାହାରିକି ଆମର କାମରେ ଲାଗେ। ଏବେ ଦେଖିବା ତାପରେ କ'ଣ ଅଛି। କ'ଣ ଅଛି ଦେଖ। ତାପରେ ଅଛି ପୁଷ୍ଟିସାର, ନାଇଁ କି? ଆଚ୍ଛା କହିଲ, ଏ ପୁଷ୍ଟିସାର ଆମେ କୋଉଠୁ ପାଉଛୁ? ଅର୍ଥାତ୍ ତାର ଉତ୍ସ କ'ଣ? କୋଉଠୁ ପାଉଛୁ? ଆମେ ପାଉଛୁ ଡାଲିରୁ ପାଉଛୁ, ଆଉ କୋଉଠୁ ପାଉଛୁ? ସୋୟାବିନ୍ରୁ ପାଉଛୁ, ଆଉ କୋଉଠୁ ପାଉଛୁ? ଛତୁରୁ ପାଉଛୁ, ଆଉ କୋଉଠୁ ପାଇଲେ? ମାଛ, ମାଂସ, ଅଣ୍ଡା, ଏଥିରୁ ମଧ୍ୟ କ'ଣ ପୁଷ୍ଟିସାର ଅଧିକ ପରିମାଣରେ ମିଳେ। ତାହେଲେ ଦେଖ, ତାର କାର୍ଯ୍ୟ କ'ଣ ଅଛି? ପୁଷ୍ଟିସାର କାର୍ଯ୍ୟ କ'ଣ? ଏଗୁଡ଼ିକ କ'ଣ କରେ ନା, ଆମ ଶରୀର ବୃଦ୍ଧିରେ ସାହାଯ୍ୟ କରେ। ବୃଦ୍ଧିରେ ସାହାଯ୍ୟ କରେ। ଆଉ କ'ଣ ହୁଏ? ଆମେ କହିଲେ ବୃଦ୍ଧି ଆଉ କ୍ଷୟ ପୂରଣ। କ୍ଷୟ ପୂରଣ ଅର୍ଥ ନା, ମନେକର କିଛି କୋଷ ନଷ୍ଟ ହେଇଗଲା, ସେ କୋଷ ନଷ୍ଟ ହେଲେ ସେ ନୂଆ କୋଷ ତିଆରି ହେବ। ମନେକର ଆମର ଗୋଟେ ଖଣ୍ଡିଆଟେ ହେଇଛି। ଖଣ୍ଡିଆ ଶୁଖିଗଲା ପରେ ଦେଖିବ ସେଟା ଗାଢ଼ ହେଇଯାଏ। ସେ ଗାଢ଼ କିଛି ଦିନ ପୁଣି ଭର୍ତ୍ତି ହେଇଯାଏ। କେମିତି ହେଲା? ସେଠି ନୂଆ କୋଷ ତିଆରି ହେଲା ଏବଂ ପୁରୁଣା କୋଷର ଜାଗା ସିଏ ନେଇଗଲା, ଫାଙ୍କା ଜାଗା ନେଇଗଲା। ବଥଟି ମନେକର ହେଇଛି, ବଥଟି ପାଚିଗଲା ପରେ ସେଠି ଗୋଟେ ଗାଢ଼ ହେଇଯାଏ। କିଛି ଦିନ ପରେ ସେ ଗାଢ଼ଟି ମଧ୍ୟ ପୂରଣ ହେଇଯାଏ। ତାପରେ ତାକୁ କୁହନ୍ତି କ୍ଷୟ ପୂରଣ। ଗୋଟେ ହେଲା ବୃଦ୍ଧି। ଆମେ ଯେଉଁ ଛୋଟରୁ ବଡ଼ ହେଉଛି, ତା ପାଇଁ କୋଷ ବୃଦ୍ଧି ହେବା ଦରକାର, ନୂଆ କୋଷ ସୃଷ୍ଟି ହେବା ଦରକାର ଏବଂ ଯେଉଁଠି କ୍ଷୟ ପୂରଣ ହେଉଛି, କ୍ଷତି ହେଉଛି, କ୍ଷୟ ପୂରଣ ହେଉଛି, ତାକୁ ମଧ୍ୟ ପୂରଣ କରିବା ପାଇଁ ସେଠି ମଧ୍ୟ ନୂଆ କୋଷର ଆବଶ୍ୟକ ହେଇଥାଏ। ତାହେଲେ କୋଉଠୁ ପାଇଲୁ? ସେଗୁଡ଼ିକ ପୁଷ୍ଟିସାର ଯୁକ୍ତ ଖାଦ୍ୟରୁ ପାଇଲୁ। ଏବେ ଦେଖିବା ଆଉ କ'ଣ ଅଛି। ଏଠି ଅଛି ସ୍ନେହସାର। ସ୍ନେହସାର। ତାହେଲେ ଦେଖ, ତାର ଉତ୍ସ କ'ଣ? କୋଉ ପ୍ରକାର ଖାଦ୍ୟରୁ ଆମେ ସ୍ନେହସାର ପାଉଛେ? ଦେଖ, କୁହ ତ କୋଉଥିରେ ଅଛି? କ'ଣ ଲେଖା ଅଛି? ତେଲ, ଘିଅ, ଲହୁଣୀ, କ୍ଷୀର, ମାଛ, ମାଂସ, ଅଣ୍ଡା। ଏଗୁଡ଼ିକ କ'ଣ? ଏଗୁଡ଼ିକ ସବୁ ସ୍ନେହସାର ଯୁକ୍ତ ଖାଦ୍ୟ। ତାହେଲେ ଆର କାର୍ଯ୍ୟ କ'ଣ ଲେଖା ହେଇଛି? ଦେଖ, କ'ଣ ଲେଖା ହେଇଛି? ସ୍ନେହସାର କ'ଣ କରେ? ଇଏ ମୁଖ୍ୟତଃ ଶକ୍ତି ଯୋଗାଏ। ଇଏ ଶକ୍ତି ଯୋଗାଏ। ଆମେ ଉପରେ ଦେଖିଲେ, ଦେଖ, ଶ୍ୱେତସାର ଯୁକ୍ତ ଖାଦ୍ୟ ସିଏ ମଧ୍ୟ ଶକ୍ତି ଯୋଗାଏ, ସ୍ନେହସାର ଯୁକ୍ତ ଖାଦ୍ୟ ମଧ୍ୟ ଶକ୍ତି ଯୋଗାଏ। ପ୍ରକୃତରେ କ'ଣ ହୁଏ, ଏ ସ୍ନେହସାର ଯୁକ୍ତ ଖାଦ୍ୟର ଅଧିକ ପରିମାଣରେ ଶକ୍ତି ଥାଏ, କିନ୍ତୁ ଆମ ଶରୀର ପାଇଁ ଶ୍ୱେତସାର ଯୁକ୍ତ ଖାଦ୍ୟରୁ ଶକ୍ତି ଆସିବା ସବୁଠୁ ଭଲ। କାହିଁକି ନା ସେଟା ସହଜରେ କାମରେ ଲାଗିଯାଏ। ମନେକର ଆମେ ଖେଳିକି ଦୌଡ଼ିକି ଆସିଲେ, ଆସିଲା ପରେ ଆମେ ଟିକେ ଚିନି ସରବତ ପିଇ ଦେଉଛେ, ଆମକୁ ତାଜା ଲାଗୁଛି। କିନ୍ତୁ ସେଇ ଜାଗାରେ ଯଦି ଆମେ ଗୋଟେ ଅଣ୍ଡା ଖାଇଦେବା, ଆମକୁ ସାଙ୍ଗେ ସାଙ୍ଗେ ତାଜା ଲାଗିବ? ଆମକୁ ଲାଗିବ, ଡେରି ଲାଗିବ। କାରଣ ସ୍ନେହସାର ଆମ ଶରୀର ଭିତରେ ହଜମ ହେଇ ଶରୀର ଭିତରେ ଶକ୍ତି ଯୋଗାଇବା ପାଇଁ ଡେରି ଲାଗେ। ତେଣୁ ଆମକୁ ଶକ୍ତି ପାଇଁ ଶ୍ୱେତସାର ଯୁକ୍ତ ଖାଦ୍ୟ ଉପରେ ବେଶୀ ନିର୍ଭର କରିବାକୁ ପଡ଼େ। ଆଉ ଏ ସ୍ନେହସାର କ'ଣ କରେ? ସ୍ନେହସାର ଆମ ଚର୍ମକୁ ଚିକଣ ରଖେ। କ'ଣ କରେ? ଚର୍ମକୁ ଚିକଣ ରଖେ। ହେଲା କି? ଯିଏ ଅଧିକ ସ୍ନେହଯୁକ୍ତ ଖାଦ୍ୟ ଖାଆନ୍ତି, ତା ଚର୍ମ ଚିକଣ ହେଇଥାଏ ଏବଂ ସ୍ନେହସାର ଅଭାବରେ ଚର୍ମ ଗୁଡ଼ିକ ଶୁଖିଲା ହେଇଯାଏ। ତାହେଲେ ଆମେ ଦେଖିଲେ କ'ଣ କ'ଣ ଏଠି ଅଛି। ଆମ ତାଲିକାରେ ଅଛି ଶ୍ୱେତସାର, ତାପରେ ଅଛି ପୁଷ୍ଟିସାର, ତାପରେ ଅଛି ସ୍ନେହସାର। ଏଠି କୋଉଠୁ ଏଗୁଡ଼ିକ ପାଉ ଏବଂ ତାର କାର୍ଯ୍ୟ କ'ଣ, ଏଗୁଡ଼ାକ ଆମେ ଏଥିରୁ ଜାଣିପାରୁଛେ। ଜାଣିପାରୁଛେ ନାହିଁ? ତେବେ ଏବେ ଆଗକୁ ଯିବା, ଦେଖିବା ଆଉ କ'ଣ ଅଛି। ତାହେଲେ ଆମେ ଜାଣିଲେ ଏଠି କ'ଣ ଯେ ଆମେ ବିଭିନ୍ନ ପ୍ରକାର ଖାଦ୍ୟ, ତାର ଉତ୍ସ କ'ଣ ଏବଂ ତା ଅଭାବରେ କ'ଣ ହୁଏ। ନାଇଁ କି? କୋଉଠୁ ଆମେ ପାଉ, କି କି କାର୍ଯ୍ୟ କରେ? ଆଉ ମଧ୍ୟ ଅଛି, ଆମେ କହିଥିଲେ କ'ଣ? ଧାତୁ ସାର ଆଉ କ'ଣ? ଖଣିଜ ଲବଣ। ଏଠି ବିଭିନ୍ନ ପ୍ରକାର ଖାଦ୍ୟରୁ ଆମେ ଧାତୁ ସାର ଆଉ ଖଣିଜ ଲବଣ ପାଉ। ଖଣିଜ ଲବଣ କହିଥିଲି, ତୁମର ଆୟୋଡିନ୍ ମିଳେ ତା ଖଣିଜ ଲବଣ ଗୋଟେ। ଆଉ ଲୁଣ ଆମେ ଖାଉ, ତା ଦେହରେ ମଧ୍ୟ ସୋଡ଼ିୟମ ମିଳେ। ତାହେଲେ ଏ ପ୍ରକାର ଯେଉଁ ଖାଦ୍ୟ ଗୁଡ଼ିକ ଦେଖିଲେ, ତାର ଉତ୍ସ କ'ଣ ଜାଣିଲେ ଏବଂ ତାର କାର୍ଯ୍ୟ ମଧ୍ୟ କ'ଣ ଆମେ ଜାଣିଲେ। ଏବେ ଆମେ ଆଗକୁ ଯିବା ଆଉ ଅଧିକ କିଛି ଜାଣିବେ। ଆଚ୍ଛା କହିଲ, ଯଦି ଏଇ ପୋଷକ ଦ୍ରବ୍ୟ ଗୁଡ଼ିକର ଅଭାବ ହୁଏ ତାହେଲେ କ'ଣ ହବ? ଆମେ କହିଥିଲେ ଆର କାର୍ଯ୍ୟ କ'ଣ ଥିଲା ଖାଦ୍ୟର? ଗୋଟିଏ ହେଲା ଶରୀର ଗଠନ କରିବା, ଦ୍ୱିତୀୟଟି ଶକ୍ତି ପ୍ରଦାନ କରିବା ଏବଂ ତୃତୀୟଟି କ'ଣ? ରୋଗରୁ ରକ୍ଷା କରିବା, ବିଭିନ୍ନ ପ୍ରକାର ରୋଗରୁ ରକ୍ଷା କରିବା। ତାହେଲେ ଯଦି ଆମ ଖାଦ୍ୟରେ ଏ ପୋଷକ ଦ୍ରବ୍ୟ ଗୁଡ଼ିକର ଅଭାବ ଘଟେ ତାହେଲେ କ'ଣ ହବ ନା, ମୁଖ୍ୟତଃ ଆମ ଶରୀର ବୃଦ୍ଧି ହେଇପାରିବନି। ଆଉ କ'ଣ ହବ? ଆମ ଶକ୍ତିର ଅଭାବ ଘଟିବ। ଆଉ କ'ଣ ହବ? ଆମେ ବିଭିନ୍ନ ପ୍ରକାର ରୋଗରେ ପଡ଼ିବା। ଏବେ ଆମେ ଏଇ ଯେଉଁ ବିଭିନ୍ନ ପ୍ରକାର ରୋଗ, ସେ ବିଷୟରେ ଆଲୋଚନା କରିବା। ଗୋଟେ ରୋଗ ଅଛି ଯାହା କୁହନ୍ତି ଅପପୁଷ୍ଟି ରୋଗ। କ'ଣ କହନ୍ତି? ଅପପୁଷ୍ଟି ରୋଗ। ମୁଖ୍ୟତଃ ଆମ ଶରୀର ଭିତରେ ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାରର ଅଭାବ ହେଲେ ଏ ଅପପୁଷ୍ଟି ରୋଗ ହେଇଥାଏ। ଏ ଅପପୁଷ୍ଟି ରୋଗ ମୁଖ୍ୟତଃ ଆମେ ଦୁଇ ପ୍ରକାରର କହୁ। ଗୋଟେ ହେଲା କ'ଣ ନା ଶ୍ୱେତସାର ଅଭାବରେ ହେଉଥିବା ରୋଗ। କ'ଣ? ଶ୍ୱେତସାର ଅଭାବରେ ହେଉଥିବା ରୋଗ, ଯାହାକୁ ଆମେ କହୁ ମାରାସ୍ମସ୍। କ'ଣ କହୁ? ମାରାସ୍ମସ୍। ଆଚ୍ଛା, ଆଉ କ'ଣ ହେଲା ନା ଆଉ ଗୋଟେ ରୋଗ ହେଉଛି କ୍ୱସିଅର୍କର। କ'ଣ କହନ୍ତି? କ୍ୱସିଅର୍କର। ଯେ ସ୍ନେହସାର ଏବଂ ପୁଷ୍ଟିସାର ଅଭାବରେ ହେଉଥିବା ଅପପୁଷ୍ଟି ରୋଗକୁ ଆମେ କହୁ କ'ଣ? କ'ଣ କହୁ? କ୍ୱସିଅର୍କର। ଆମେ କହୁ କ୍ୱସିଅର୍କର। ଏବେ ତାର ଲକ୍ଷଣ ବିଷୟରେ ଜାଣିବା। ଏ ମାରାସ୍ମସ୍ ରୋଗର ଲକ୍ଷଣ କ'ଣ? ସାଧାରଣ ଯଦି ପତଳା ଝାଡ଼ା ହେଉଥିବ ବା ଶାରୀରିକ ବୃଦ୍ଧି କମ୍ ହେଉଥିବ, ଶରୀର ଅତି କ୍ଷୀଣ ବା ପତଳା ହେଇଥିବ ଏବଂ କେଶର ରଙ୍ଗ ଯଦି କହରା ହେଇଯାଇଥିବ, ତାହେଲେ କ'ଣ ହେଇଥିବ ଆମେ ଜାଣିଲେ ତାହା ହେଉଛି ମାରାସ୍ମସ୍ ରୋଗର ଲକ୍ଷଣ। କିନ୍ତୁ ଯଦି ଗୋଡ଼ ହାତ ମୁହଁ ଫୁଲି ଯାଇଥିବ, ଅର୍ଥାତ୍ ଦେହରେ ଦୁର୍ବଳ ଥିଲେ ଦେହଟା ଫୁଲିଲା ଭଳି ଲାଗୁଥିବ ଏବଂ କେଶକୁ ଧରିଲେ ଉପୁଡ଼ି ଯାଉଥିବ, ତାହା କୁହନ୍ତି କ୍ୱସିଅର୍କ ରୋଗ। କ'ଣ କୁହନ୍ତି? କ୍ୱସିଅର୍କ ରୋଗ। ବିଶେଷ କରି ପିଲାମାନଙ୍କ ଠାରେ ଏ ରୋଗ ବେଶୀ ହେଇଥାଏ। ମାରାସ୍ମସ୍ ଠାରୁ କ୍ୱସିଅର୍କଟି ଅଧିକ କ'ଣ ବିପଦପୂର୍ଣ୍ଣ ହେଇଥାଏ। ଅଧିକାଂଶ ପିଲା ଏଇଭଳି ରୋଗ ଭୋଗି ମରିଯାଆନ୍ତି ମଧ୍ୟ। ମାରାସ୍ମସ୍ ପରବର୍ତ୍ତୀ ଅବସ୍ଥା ହେଉଛି କ୍ୱସିଅର୍କ ରୋଗ। ବୟସ୍କ ଲୋକଙ୍କ ଠାରେ ବିଶେଷ କରି ଅପପୁଷ୍ଟି ରୋଗ ଦେଖାଯାଏନି, ହେଲେ ମାରାସ୍ମସ୍ ହେଇଥାଏ ପରବର୍ତ୍ତୀ ଅବସ୍ଥାରେ। ପିଲାମାନଙ୍କୁ ଏ ରୋଗ ଯେତେବେଳେ ହେଇଥାଏ ଛୋଟବେଳେ, ସେ ଅତି ମାରାତ୍ମକ ହେଇଥାଏ। ତାହେଲେ ଆମେ ଜାଣିଲେ କ'ଣ ନା ଖାଦ୍ୟ ସାରର ଅଭାବରେ ହେଉଥିବା ରୋଗ ବା ପୋଷକର ଅଭାବରେ ହେଉଥିବା ରୋଗ। ଏବେ ଆମେ ଗୋଟେ ଦେଖିବା ଗୋଟେ ତାଲିକା, ସେଥିରେ ଅଛି କିଛି ଭିଟାମିନ୍। ସେ ଭିଟାମିନ୍ ତାର ନାଁ କ'ଣ, ତାର ଉତ୍ସ ବା କେଉଁଥିରୁ ଏଗୁଡ଼ିକ ପାଉ ଏବଂ ଆର ଅଭାବରେ କି କି ରୋଗ ହୁଏ। ଦେଖ, ଆମ ପାଖରେ ଗୋଟେ ତାଲିକା ଅଛି, ଏ ତାଲିକାକୁ ଦେଖ। ଆଦେହରେ ଅଛି କ'ଣ? ବିଭିନ୍ନ ପ୍ରକାର ଭିଟାମିନ୍। ଆମେ ପଢ଼ିଥିଲେ ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଅଭାବରେ ହେଉଥିବା ରୋଗ। ଏଠି ଆମେ ଦେଖିବା ଭିଟାମିନ୍ ଅଭାବରେ ହେଉଥିବା ରୋଗ। ଦେଖ, ପ୍ରଥମେ ଆସୁଛି ଭିଟାମିନ୍ ଏ। କ'ଣ? ଭିଟାମିନ୍ ଏ ସାଧାରଣ ଭାବରେ ଆମର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲରୁ ଏ ଭିଟାମିନ୍ ଏ ମିଳେ। ଗୋଟେ ମାଛ ଅଛି କଡ୍ ମାଛ, ତାର ତେଲରେ ଇଏ ପ୍ରଚୁର ପରିମାଣରେ ଏ ଥାଏ। ତାହେଲେ ଏ ଅଭାବରେ କ'ଣ ହୁଏ? ସାଧାରଣତଃ ଅନ୍ଧାରକଣା ରୋଗ ହୁଏ। ଅନ୍ଧାରକଣା ରୋଗ କ'ଣ? ଯଦି ସ୍ୱଳ୍ପ ଆଲୁଅରେ ଜଣେ ଦେଖି ନ ପାରୁଛି, ତାହେଲେ ତାକୁ କୁହାଯାଏ ଅନ୍ଧାରକଣା ରୋଗ। ସ୍ୱଳ୍ପ ମାନେ ଅଳ୍ପ ଆଲୁଅ, ସନ୍ଧ୍ୟା ଆଲୁଅ। ସନ୍ଧ୍ୟା ବେଳକୁ ଯଦି ଜଣେ ରାସ୍ତା ଠିକ୍ ନ ଦେଖିପାରୁଛି, ଘର ଭିତରୁ ପଦାକୁ ବାହାରିଲା ବେଳକୁ ବାଡ଼େଇ ହେଇଯାଉଛି କୋଉଥିରେ, ତାହେଲେ ଆମେ ଜାଣିବା ତାକୁ ଅନ୍ଧାରକଣା ରୋଗ ଆରମ୍ଭ ହୋଇଛି। ଏ ଅନ୍ଧାରକଣା ରୋଗ ପରବର୍ତ୍ତୀ ସମୟରେ ସମ୍ପୂର୍ଣ୍ଣ ଅନ୍ଧତ୍ୱ ଆଣିଥାଏ। ଅର୍ଥାତ୍ ଯଦି ତାର ଉପଚାର ନ କରାଯାଏ, ସମ୍ପୂର୍ଣ୍ଣ ଅନ୍ଧତ୍ୱ ଆସିଯାଏ। ତାପରେ ଆଉ କ'ଣ ହୁଏ ନା ଏ ଅଭାବରେ ଆମ ଚମ ଶୁଖିଲା ହେଇଯାଏ। ଆଉ କ'ଣ ହୁଏ ନା ପିଲାଙ୍କଠାରେ କାଠ ବ୍ରଣ ବାହାରେ। କ'ଣ ବାହାରେ? କାଠ ବ୍ରଣ। ଦେହରେ ଯେଉଁ ବ୍ରଣ ହୁଏ, କାଠ ବ୍ରଣ ଟାଣ ଟାଣ ହେଇଥାଏ, ସେଗୁଡ଼ିକ ବାହାରେ। ତାହେଲେ ଯଦି ଏଗୁଡ଼ା ହେଉଛି, ତାହେଲେ ଆମେ ଜାଣିବା ତାର ଶରୀରରେ ଭିଟାମିନ୍ ଏ ର ଅଭାବ ଅଛି। ଏବେ ଆଉ ଗୋଟେ ଭିଟାମିନ୍ ଦେଖିବା, ସେ ହେଉଛି ଭିଟାମିନ୍ ବି। ଏ ବି ର ଗୋଟେ ଗୋଷ୍ଠୀ ଅଛି, ଅର୍ଥାତ୍ ତାର ଅନେକ ଗୁଡ଼ିଏ ଭିଟାମିନ୍ ଅଛି ଯେଉଁଟା ବି ଶ୍ରେଣୀଭୁକ୍ତ, ଯଥା B1, B2 C, B2, B6, B12, cyanocobalamin, oxygen, ଏମିତି ବିଭିନ୍ନ ପ୍ରକାର ଅଛି କ'ଣ ଭିଟାମିନ୍ ବି। ଏଗୁଡ଼ା କେଉଁଠୁ ମିଳେ ନା ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ। ଏବେ ତ ଆମେ ଏଗୁଡ଼ିକ ପାଉନୁ, ଯେଉଁଟା ନାଲିଆ ଚାଉଳ ସେଗୁଡ଼ା ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ। ଆଉ ଚୋକଡ଼ ମିଶା ଅଟା, ଆମେ ଯେଉଁ ଅଟା ଆଣୁଛେ କୁଟେଇକିରି ତା ଚଲେଇ ଦେଲେ ଯେଉଁ ଦାନା ଭଳି ବାହାରେ ସେଗୁଡ଼ିକୁ ତା ଚୋକଡ଼, ଆମେ ତାକୁ ଫୋପାଡ଼ି ଦେଉ। ପ୍ରକୃତରେ ଏଟା ଫୋପାଡ଼ିବା କଥା ନୁହେଁ, ଆ ଦେହରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ଥାଏ। ସେମିତି ବାସି ତୋରାଣୀ, କାଞ୍ଜି, ଶାଗ, ଛେଳିର କଲିଜା ଆଉ କ୍ଷୀର, ଆ ଦେହରେ ପ୍ରଚୁର ପରିମାଣରେ ଭିଟାମିନ୍ ବି ଥାଏ। ଆଚ୍ଛା, ତାହେଲେ କହିଲ ଏଇ ଯେଉଁ ଭିଟାମିନ୍ ବି ଆମେ ଯେଉଁ କହିଥିଲେ B1, B2, B6, B12, cyanocobalamin, ଏଗୁଡ଼ିକ ସବୁ ବିର ଗୋଷ୍ଠୀ। ଏଗୁଡ଼ିକ କ'ଣ କରେ ନା ବିଭିନ୍ନ ପ୍ରକାର ରୋଗରୁ ଆମକୁ ରକ୍ଷା କରେ। ତାହେଲେ ତାର ଅଭାବରେ କି କି ରୋଗ ହୁଏ ନା ଗୋଟେ ହେଉଛି ବେରି ବେରି। କ'ଣ ରୋଗ? ବେରି ବେରି। ସେମିତି କଳଖିଆ, କଳ ଏ କଳ ଖାଇଯାଏ, କଳଖିଆ ତୁ ପାଟିରେ ଘା ହେଇଯାଏ। ଆଉ କ'ଣ ହୁଏ? ଗୋଡ଼ ହାତ ଫୁଲିଯାଏ ଏବଂ ଝିମ୍ ଝିମ୍ ଲାଗେ, ତଳିପାଦରେ ଯେମିତି ଛୁଞ୍ଚି ଫୁଡ଼ିଲା ଭଳି ଲାଗେ। ତାହେଲେ ଆମେ ଯଦି ଏଇଭଳି କିଛି ଲକ୍ଷଣ ଆମ ପାଖରେ ପ୍ରକାଶ ପାଉଛି, ଆମେ ଜାଣିବା ତାହେଲେ ଆମର ଭିଟାମିନ୍ କ'ଣ ହେଇଛି, ବିର ଅଭାବ ହେଇଛି। ଏବେ ଦେଖିବା ଭିଟାମିନ୍ ସି। ଏ ସି କେଉଁଠୁ ମିଳେ? ଆମେ ତାଲିକାକୁ ଦେଖିବା। ତାଲିକା ଦେଖିବା କ'ଣ ଅଛି ନା ବିଭିନ୍ନ ପ୍ରକାର କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା ଏବଂ ତଟକା ପନିପରିବା, ଆଥିରେ ପ୍ରଚୁର ପରିମାଣରେ ଭିଟାମିନ୍ ସି ଥାଏ। ଏ ସି ଅଭାବରେ କ'ଣ ହୁଏ ନା ଗୋଟେ ସ୍କର୍ଭି ବୋଲି ଗୋଟେ ରୋଗ ହୁଏ। ହେଲେ ରୋଗ ହେଲେ କ'ଣ ହୁଏ ନା ପାଟି ଦାନ୍ତ ମୂଳ ଖାଇଯାଏ, ଖାଇକି ରକ୍ତ ବାହାରେ, ସେଟା ପଚିଯାଏ ମଧ୍ୟ, ଘା ହେଇଯାଏ, ଶୁଖେନି। ଆଗେ ଯେତେବେଳେ ନାବିକମାନେ ଜାହାଜରେ ଯାଉଥିଲେ ସେତେବେଳେ କ'ଣ ହେଉଥିଲା, ସେମାନଙ୍କ ପାଖରେ ତଟକା ପନିପରିବା ମିଳୁନଥିଲା, ତେଣୁ ଏମାନେ ସ୍କର୍ଭି ରୋଗର ଶିକାର ହେଇକି ବହୁତ ନାବିକ ମରିଯାଉଥିଲେ। ତାହେଲେ ଆମେ ଜାଣିଲେ କ'ଣ ଏଗୁଡ଼ିକ ଭିଟାମିନ୍ ସି ଅଭାବ ଜନିତ ରୋଗ। ଏବେ ଦେଖିବା ଭିଟାମିନ୍ ଡି। ଡି ଅଭାବରେ କ'ଣ କେଉଁଠୁ ମିଳେ ନା ଛୋଟ ମାଛ, ଛୋଟ ମାଛ, ମାଛର କଲିଜା ବା ଛେଳିର କଲିଜା, ଛୋଟ ମାଛ, ଛେଳିର କଲିଜା, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ, ଏ ପ୍ରଚୁର ପରିମାଣ ମିଳେ। ଆମେ ସକାଳର ଯେଉଁ କଅଁଳିଆ ଖରା ତା ଦେହରେ ଆମ ଚମନ ପଡ଼ିଲେ ଏଠି କ'ଣ ହୁଏ, ଆମ ଶରୀରରେ ଭିଟାମିନ୍ ଡି ତିଆରି ହୁଏ। ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ତମେ ଦେଖିଥିବ ମା ମାନେ କ'ଣ କରନ୍ତି, ଛୋଟ ପିଲାକୁ ସକାଳୁ ତେଲ ମାଲିସ କରି କିଛି ସମୟ କଅଁଳିଆ ଖରାରେ ଶୋଇ ଦିଅନ୍ତି। କାହିଁକି ନା ତା ଶରୀର ଚମ ତଳେ ଭିଟାମିନ୍ ଡି ତିଆରି ହୁଏ। ତାହେଲେ ଏ ଭିଟାମିନ୍ ଡି ଯଦି କମିଯାଏ ଆମର କ'ଣ ଅସୁବିଧା ହେବ? ତାହେଲେ ଆମକୁ ରୋଗ ହେବ କ'ଣ ନା ରିକେଟ୍ସ, ଅଷ୍ଟିଓମାଲାସିଆ ଏଇଭଳି ରୋଗ ହେବ ଏବଂ ବିଶେଷ କରି ହାଡ଼ ଟାଣ ହେବ ନାହିଁ। ଏବେ ଦେଖିବା ଭିଟାମିନ୍ ଇ। ଭିଟାମିନ୍ ଇ କେଉଁ ପ୍ରକାର ଖାଦ୍ୟରେ ଆମେ ପାଉ ନା ଗଜା ବୁଟ, ରାଶି ତେଲ, ଗଜା ମୁଗ, ସୂର୍ଯ୍ୟମୁଖୀ ତେଲ ଏବଂ ବିଭିନ୍ନ ପ୍ରକାର ଫଳରୁ ଭିଟାମିନ୍ ଇ ଆମେ ପାଉ। ଆଉ କ'ଣ ହୁଏ ନା ଆ ଅଭାବରେ କ'ଣ ହୁଏ ନା ଆମ ଚର୍ମର ଚିକଣ ଅଂଶ ରହେନି, ଆମ ଚର୍ମଟା ଚିକଣ ଦେଖାଯାଏ। ହେଲେ କାରଣ ନା ଏଇ ଯେଉଁ ଭିଟାମିନ୍ ଇ ଅଭାବ ହେଲେ ଆମର ଖାଦ୍ୟରେ ଯେଉଁ ସ୍ନେହସାର ଥାଏ, ସ୍ନେହସାର ଗୁଡ଼ାକର ଶୋଷଣ କମିଯାଏ, ଯାହାଫଳରେ ଆମେ ପଢ଼ିଥିଲେ ସ୍ନେହସାର ଅଭାବରେ ଚର୍ମର ଚିକଣତ୍ୱ ରହେନି, ତେଣୁ ସେଠି ସ୍ନେହସାର ଆଉ କାମ କରିପାରେନି। ଆଉ କ'ଣ ହୁଏ, କେତେ କ୍ଷେତ୍ରରେ ସ୍ତ୍ରୀ ଲୋକମାନଙ୍କର ଯେଉଁ ବନ୍ଧ୍ୟା ଦୋଷ, ପିଲା ନ ହେବା ରୋଗ, ଏହାର ମୂଳ କାରଣ ଆମେ ଯଦି ଖୋଜିବା ତାହେଲେ ମଧ୍ୟ ଅନେକ କାରଣରେ ଭିଟାମିନ୍ ଇ ମଧ୍ୟ ହେଇଥାଏ। ଅର୍ଥାତ୍ ଭିଟାମିନ୍ ଇ ଅଭାବରେ ସ୍ତ୍ରୀ ଲୋକମାନଙ୍କ ବନ୍ଧ୍ୟା ଦୋଷ ମଧ୍ୟ ହେଇଥାଏ। ଏବେ ଆଉ କ'ଣ ଜାଣିବା ନା ଆଉ ଗୋଟେ ଭିଟାମିନ୍ ଅଛି ଭିଟାମିନ୍ କେ। ଏ କେ କେଉଁଠୁ ମିଳେ ନା ବିଭିନ୍ନ ପ୍ରକାର ଶାଗ, ବିଭିନ୍ନ ପ୍ରକାର ଶାଗରୁ ଭିଟାମିନ୍ କେ ମିଳେ। ମାଛ, ମାଂସ, କ୍ଷୀର, ସଜ ପନିପରିବା ଆଉ ଫଳ, ବନ୍ଧାକୋବି, ଏଥିରୁ ପ୍ରଚୁର ପରିମାଣରେ ଭିଟାମିନ୍ କେ ମିଳେ। ଆର କାମ କ'ଣ ଜାଣିଛ? ଇଏ କ'ଣ କରେ, ଆମ ଶରୀରରେ ରକ୍ତ ଜମାଟ ବାନ୍ଧିବାରେ ସାହାଯ୍ୟ କରେ। ତମେ ଦେଖିଥିବ ଆମର ଗୋଟେ ଖଣ୍ଡିଆ ହେଇଗଲେ କିଛି ସମୟ ପରେ ତା ଦେହରେ ରକ୍ତ ଜମାଟ ବାନ୍ଧିଥାଏ, ଅର୍ଥାତ୍ ସେ ଖଣ୍ଡିଆରୁ ଆଉ ରକ୍ତ ବାହାରେ ନାହିଁ, କିନ୍ତୁ କେତେ କ୍ଷେତ୍ରରେ ରକ୍ତ ଅଧିକ ସମୟ ମଧ୍ୟ ଝରିଥାଏ। ତାହେଲେ ତାର କାରଣ କ'ଣ? ତା କାରଣ ହେଉଛି ଯଦି ଆମ ଶରୀର ଭିଟାମିନ୍ କେ ଅଭାବ ହେଇଛି ତାହେଲେ ରକ୍ତ ଜମାଟ ବାନ୍ଧୁ ନାହିଁ। ତାହେଲେ ଆମେ ଜାଣିଲେ କ'ଣ ନା ଆମେ କିଛି ଭିଟାମିନ୍ ଦେଖିଲେ, ଏ ଭିଟାମିନ୍ ତାର ଉତ୍ସ କେଉଁଥିରୁ ଏଗୁଡ଼ିକ ପାଉ ଏବଂ ତାର ଅଭାବରେ କି କି ରୋଗ ହୁଏ, ଜାଣିଲେ କି ନାହିଁ? ଏଇ ଯେଉଁ ଭିଟାମିନ୍ ତାକୁ ପୁଣି ଦୁଇ ପ୍ରକାର ମଧ୍ୟ ଭାଗି ଦିଆଯାଏ। ଗୋଟେ ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ହେଉଛି ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍। ଜଳ ଦ୍ରବଣୀୟ ଭିଟାମିନ୍ କିଏ ନା ବି କମ୍ପ୍ଲେକ୍ସ, ଯେଉଁଟା ଆମେ କହୁଥିଲେ B1, B2, B6, B12, ତାହା ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍। ଆଉ ଯେଉଁଗୁଡ଼ିକ ଆମେ ପଢ଼ିଲେ ଏ, ଡି, ଇ, କେ, ତାହା ହେଉଛି ସ୍ନେହସାରରେ ଦ୍ରବଣୀୟ ଭିଟାମିନ୍। ତାହେଲେ ଆମ ଖାଦ୍ୟରେ ଯେଉଁ ଖଣିଜ ଲବଣ ଥାଏ ସେଗୁଡ଼ିକର ନାଁ ବିଷୟରେ ଜାଣିବା ଏବଂ କେଉଁଥିରୁ ମିଳେ, ଏହାର କାର୍ଯ୍ୟ ଏବଂ ଏହାର ଅଭାବରେ କି କି ରୋଗ ହୁଏ ସେ ବିଷୟରେ ଆଲୋଚନା କରିବା। ଆମ ବହିରେ ଗୋଟେ ଟେବୁଲ ମଧ୍ୟ ଦେଇଛି, ଏଠି ମଧ୍ୟ ଆମେ ଦେଖାଉଛେ। ଦେଖ, ଏ ଟେବୁଲଟିକୁ ଦେଖ, ଏଥିରେ କ'ଣ ଅଛି ନା ବିଭିନ୍ନ ପ୍ରକାର ଖଣିଜ ଲବଣ, ସେମାନଙ୍କର ଉତ୍ସ, କାର୍ଯ୍ୟ ଏବଂ ତାର ଅଭାବ ଜନିତ ରୋଗ। ଦେଖ କ'ଣ ଅଛି। ପ୍ରଥମ ଖଣିଜ ଲବଣ ଅଛି, ଗୋଟେ ହେଉଛି କ୍ୟାଲସିୟମ ଯୁକ୍ତ ଲବଣ। କ'ଣ? କ୍ୟାଲସିୟମ ଯୁକ୍ତ ଲବଣ। ଆଚ୍ଛା କହିଲ, ଏଗୁଡ଼ିକ କୋଉଥିରୁ ମିଳେ? ତାଲିକା ଦେଖ, ତମ ବହିରେ ମଧ୍ୟ ଅଛି ଏବଂ ଏଠି ମଧ୍ୟ ଆମେ ଲଗେଇଛେ। ଦେଖ, ତାହେଲେ ବହି ଦେଖି କୁହ ଯେ କୋଉଥିରୁ ଏ ଖଣିଜ ଲବଣ କ୍ୟାଲସିୟମ ମିଳେ? କୋଉଥିରୁ ମିଳେ କୁହ? ଚୁନା ମାଛ। ଆଉ କୋଉଥିରେ ନା ମାଛର କଣ୍ଟା, କ୍ଷୀର, ମାଂସ ଆଉ ଶାଗ, ଏଥିରୁ ଆମେ କ୍ୟାଲସିୟମ ପାଉ। ଆଚ୍ଛା ଜାଣିଛ ଆର କାର୍ଯ୍ୟ କ'ଣ? ଏ କ୍ୟାଲସିୟମ ପ୍ରକୃତରେ ଆମ ଶରୀରରେ ଦାନ୍ତ ଓ ହାଡ଼ ବା ଅସ୍ଥି ଗଠନରେ ସାହାଯ୍ୟ କରେ। କ୍ୟାଲସିୟମ ଆଉ ଗୋଟେ ଉପାଦାନ ଅଛି ଫସ୍ଫରସ୍, ତା ସହିତ ମିଶି ଆମ ଶରୀରରେ ଦାନ୍ତ ଏବଂ ହାଡ଼ ଗଠନ କରେ। ତାହେଲେ ଯେଉଁମାନଙ୍କର ଏଗୁଡ଼ା କମ୍ ହେଇଥାଏ, ତାର ଅଭାବରେ କ'ଣ ଅସୁବିଧା ହେଉଥିବ କହିଲ? ତାର ହାଡ଼ଟି ବଙ୍କା ହେଇଯାଏ, ହାଡ଼ଟି ବଙ୍କା ହେଇଯାଏ। ତମେ ଦେଖିଥିବ ଆଗେ, ଏବେ ତ ବେଶୀ ହେଉନି, ଆଗେ ବୃଦ୍ଧ ଲୋକମାନେ ଖୁବ୍ କମ୍ ବୟସରେ ବଙ୍କା ହେଇଯାଉଥିଲେ। ବିଶେଷ କରି ଯେଉଁ ମା ମାନଙ୍କର ଅଧିକ ପିଲା ଜନ୍ମ ହେଉଥିଲା, ସେମାନେ ଶୀଘ୍ର ବଙ୍କା ହେଇଯାଉଥିଲେ। ତା ପଛର କାରଣ କ'ଣ ଜାଣିଛ? ତାଙ୍କ ହାଡ଼ ପୋରିଆ ହେଇଯାଏ, ଅର୍ଥାତ୍ କମଜୋର ହେଇଯାଇଥାଏ, କାରଣ ସେମାନେ ଉପଯୁକ୍ତ ପରିମାଣରେ କ୍ୟାଲସିୟମ ଯୁକ୍ତ ଖଣିଜ ଲବଣ ଖାଇନଥାନ୍ତି, ଯାହାଫଳରେ ହାଡ଼ କମଜୋର ହେଇଯାଏ। ଏବଂ ପିଲା ଶରୀର ଗଠନ ପାଇଁ ଯେଉଁ ଅସ୍ଥି ପାଇଁ ଯେଉଁ ଦରକାର କ୍ୟାଲସିୟମ, ସେ ମା ଶରୀରରୁ ବାହାରି ଯାଇଥାଏ, ଯାହାଫଳରେ ମାଆର ହାଡ଼ ପୋରିଆ ହେଇଯାଏ ଏବଂ ମା ବଙ୍କା ହେଇଯାଏ। ଏବେ ଆଉ ଗୋଟେ ଖଣିଜ ଲବଣ ବିଷୟରେ ଜାଣିବା, ଯାହାକୁ ଆମେ କହୁଛେ ଲୌହ, ଲୌହଯୁକ୍ତ ଖଣିଜ ଲବଣ। ଲୌହଯୁକ୍ତ ଖଣିଜ ଲବଣ କହିଲ, କୋଉ ପ୍ରକାର ଖାଦ୍ୟରୁ ଏଗୁଡ଼ିକ ମିଳେ? ଦେଖ, ତମ ତାଲିକା ଦେଖ, ଦେଖି କୁହ। ଦେଖ ତ କ'ଣ ଅଛି? କ'ଣ ଅଛି? ସଜନା ଶାଗ। ଆଉ କ'ଣ ଅଛି ଦେଖ, କୁହ। ପୋଇ ଅଛି, ନାଇଁ କି? ଆଉ କ'ଣ? ଭେଣ୍ଡି। ଆଉ କ'ଣ ଅଛି? କଦଳୀ, ମାଣ୍ଡିଆ ଆଉ ପାଳଙ୍ଗ। ଏଇଭଳି ଖାଦ୍ୟରୁ ଆମେ ଲୌହ ଅଧିକ ପରିମାଣରେ ପାଉ, ଲୌହ ଅଧିକ ପରିମାଣରେ ପାଉ। ଇଏ କ'ଣ କରେ? ଲୌହର କାମ କ'ଣ? ଇଏ ଆମ ଶରୀରରେ ରକ୍ତ ତିଆରିରେ ସାହାଯ୍ୟ କରେ। କ'ଣ କରେ? ରକ୍ତ ତିଆରିରେ ସାହାଯ୍ୟ କରେ। ତାହେଲେ କହିଲ, ଯଦି ଲୌହ ଖଣିଜ ଲବଣ ଅଭାବ ହେବ ଆମ ଶରୀର ଭିତରେ, ତାହେଲେ କ'ଣ ହେବ? କ'ଣ ହେବ? ରକ୍ତହୀନତା ହେବ। ଆମ ଭାରତରେ ଏଗୁଡ଼ା ଗୋଟେ ବଡ଼ ସମସ୍ୟା, ରକ୍ତହୀନତା। ବିଶେଷ କରି ଛୋଟ ପିଲାମାନେ ଏବଂ ପିଲାକୁ କ୍ଷୀର ଖୁଆଉଥିବା ବା ଗର୍ଭବତୀ ଥିବା ମା ମାନେ ଏ ରକ୍ତହୀନତାର ଶିକାର ବେଶୀ ହୁଅନ୍ତି। ଆଗେ ବହୁତ ମା ମାନେ ଏ ରକ୍ତହୀନତା ଯୋଗୁଁ ମରିଯାଉଥିଲେ। ଏବେ ଅବଶ୍ୟ ଗୋଟେ କମି ଆସିଲାଣି। ଯେତେବେଳେ ଆମେ ଜାଣିଲେ ଯେ ଆମ ଖାଦ୍ୟରେ କେଉଁ ଉପାଦାନ ଅଭାବରେ ରକ୍ତହୀନତା ହେଉଛି, ତାର ଅଭାବ ଆମେ ପୂରଣ କରିଦେଉଛୁ। ଏବେ ଆମେ ଲୁଣରେ ମଧ୍ୟ ଲୌହ ମିଶେଇକି ଦେଉଛେ ଖାଇବାକୁ। ସେମିତି ଆଉ ଗୋଟେ ଉପାଦାନ ହେଲା ଆୟୋଡିନ୍। ଏ ଆୟୋଡିନ୍ ଯୁକ୍ତ ଖାଦ୍ୟ କିଏ ନା ସଜନା ଛୁଇଁ। ଆମ ଘରେ ସବୁଆଡ଼େ ସବୁ ସଜନା ଛୁଇଁ ମିଳେ। ଏ ସଜନା ଛୁଇଁରେ ପ୍ରଚୁର ପରିମାଣରେ ଆୟୋଡିନ୍ ଥାଏ। ସେମିତି ସମୁଦ୍ର ମାଛ, ସମୁଦ୍ର ମାଛରେ ପ୍ରଚୁର ପରିମାଣରେ କ'ଣ ଥାଏ? ଆୟୋଡିନ୍ ଥାଏ। ହେଲେ ଆଉ କ'ଣ ହୁଏ? ସମୁଦ୍ର କୂଳବର୍ତ୍ତୀ ଯେଉଁ ଅଞ୍ଚଳ, ସେଠି ଯେଉଁ ପନିପରିବା ମିଳେ, ସେଠି ପ୍ରଚୁର ପରିମାଣରେ ଆୟୋଡିନ୍ ମିଳେ। ତେଣୁ ସମୁଦ୍ର କୂଳିଆ ଲୋକମାନଙ୍କର ଏ ଆୟୋଡିନ୍ ଅଭାବ ବହୁତ ହେଇନଥାଏ। ୟାର କାମ କ'ଣ? ନି ଆମ ଥାଇରଏଡ୍ ଗ୍ରନ୍ଥିକୁ କାର୍ଯ୍ୟକ୍ଷମ। ଇଏ ହେଉଛି ଥାଇରଏଡ୍ ଗ୍ରନ୍ଥି, ଏଇଠି ଅଛି ଥାଇରଏଡ୍ ଗ୍ରନ୍ଥି। ଇଏ ଆମ ଗଳ ଗ୍ରନ୍ଥିରେ କ'ଣ ହୁଏ? ଅଭାବରେ ଗୋଟେ ରୋଗ ହୁଏ, ତାକୁ କୁହନ୍ତି ଗଳଗଣ୍ଡ। ଆମ ଥାଇରଏଡ୍ ଗ୍ଲାଣ୍ଡରୁ ଗୋଟେ ହରମୋନ୍ ଝରେ, ତାକୁ କୁହନ୍ତି ଥାଇରକ୍ସିନ୍। ସେ ଥାଇରକ୍ସିନ୍ ହରମୋନ୍ ଅଭାବରେ ଆମ ଗଳଗଣ୍ଡ ରୋଗ ଆମକୁ ହେଇଥାଏ ଏବଂ ପିଲାମାନଙ୍କର କ'ଣ ହୁଏ? ମାନସିକ ବିକାଶ ବାଧାପ୍ରାପ୍ତ ହେଇଥାଏ। ପିଲାମାନଙ୍କର ମାନସିକ ବିକାଶ ବାଧାପ୍ରାପ୍ତ ହେଇଥାଏ। ତାହେଲେ ଆମେ ଜାଣିଲେ କ'ଣ ନା ଆୟୋଡିନ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। ବିଶେଷ କରି ଆମର ଭାରତରେ ପାହାଡ଼ିଆ ଅଞ୍ଚଳ ଯେଉଁଠି ଅଛି, ସେଠି ବର୍ଷାରେ ମାଟି ଧୋଇ ହେଇଯାଏ। ଫଳରେ ମାଟିରେ ପ୍ରଚୁର ପରିମାଣରେ ଆୟୋଡିନ୍ ଅଭାବ ଦେଖାଯାଏ, ଯାହାଫଳରେ କ'ଣ ହୁଏ ନା ସେ ଅଞ୍ଚଳର ଲୋକମାନଙ୍କୁ ଆୟୋଡିନ୍ ଅଭାବ ଜନିତ ରୋଗ ହୁଏ, ବିଶେଷ କରି ଗଳଗଣ୍ଡ ରୋଗ ସେଠି ହେଇଥାଏ। ତାହେଲେ ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଯେ ବିଭିନ୍ନ ପ୍ରକାର ଖଣିଜ ଲବଣ, ତାହା କେଉଁଠୁ ମିଳେ ଏବଂ ତା ଅଭାବରେ କି କି ରୋଗ ହୁଏ, ନାଇଁ କି? ଆମେ କ'ଣ ଜାଣିଲେ? ଆମେ ଜାଣିଲେ ଲୌହ, ଆମେ ଜାଣିଲେ ଆୟୋଡିନ୍ ଏବଂ ତା ଅଭାବରେ କି କି ରୋଗ ହୁଏ। ଏବେ ଆମେ ଆଉ ଗୋଟେ ବିଷୟ ଆଲୋଚନା କରିବା। ଆମ ଖାଦ୍ୟରେ ଏଇ ଯେଉଁ 6ଟି ଉପାଦାନ କଥା କହିଥିଲେ, ଆମେ 5ଟି ବିଷୟ ଆଲୋଚନା କଲେ। ଆଉ ଗୋଟେ ଜିନିଷ ଅଛି ତନ୍ତୁ ଜାତୀୟ ଖାଦ୍ୟ। ତନ୍ତୁ ଜାତୀୟ ଖାଦ୍ୟ ଆମେ କହିଥିଲେ, ବିଭିନ୍ନ ପ୍ରକାର ପନିପରିବାରେ ଏ ପ୍ରଚୁର ପରିମାଣରେ ଥାଏ। ଯଦି ଆର ଅଭାବ ଘଟେ, ତାହେଲେ କ'ଣ ହୁଏ କହିଲ? ଝାଡ଼ା ପରିଷ୍କାର ହୁଏ ନାହିଁ। ବିଶେଷ କରି ବିଭିନ୍ନ ପ୍ରକାର ଶାଗ, କଞ୍ଚା ଫଳ, ପନିପରିବାରେ ଏଗୁଡ଼ିକ ଅଧିକ ପରିମାଣରେ ଥାଏ। ତାହେଲେ ଇଏ କ'ଣ କରେ ନା ଆମ ଖାଦ୍ୟ ନଳୀକି ସଫା କରିବାରେ ସାହାଯ୍ୟ କରେ। ଖାଦ୍ୟ କ'ଣ କରେ? ସଫା କରେ। ବୁଝିହେଉଛି? ତାହେଲେ ଆମେ କେଉଁଥିରେ ଗୁଡ଼ିକ ପାଇବା ନା ବିଭିନ୍ନ ପ୍ରକାର ଚୋପା ଲଗା କଞ୍ଚା ଫଳ। ଆମେ ପରିବାର ଚୋପାକୁ ବାହାର କରି ଫୋପାଡ଼ି ଦେଉ, କିନ୍ତୁ ତା ଦେହରେ ପ୍ରଚୁର ପରିମାଣରେ କ'ଣ ଥାଏ? ତନ୍ତୁ ଜାତୀୟ ଖାଦ୍ୟ ଥାଏ। ସେମିତି ଆଉ କ'ଣ? ଟମାଟୋ, ମୂଳା, ଗାଜର, ବିଟ୍, କାକୁଡ଼ି, ଚକି ପେସା ଅଟା, ଏ କଥା ଆଲୋଚନା କରିଥିଲେ। ଆ ଦେହରେ ଏ ତନ୍ତୁ ଜାତୀୟ ଖାଦ୍ୟ ଅଧିକ ଥାଏ। ଏଗୁଡ଼ାକ ଆମ ଶରୀରକୁ ସୁସ୍ଥ ରଖିବାରେ, ଅନ୍ତରାଳକୁ ସଫା କରିବାରେ ଅଧିକ ସାହାଯ୍ୟ କରିଥାଏ। ତେଣୁ ଆମେ ଏଇ ଯେଉଁ 5ଟି ଉପାଦାନ କଥା କହିଥିଲେ, ତାହା ଛଡ଼ା ଆମ ଖାଦ୍ୟରେ ଏଇ ତନ୍ତୁ ଜାତୀୟ ଖାଦ୍ୟକୁ ମଧ୍ୟ ଅଧିକ ବଢ଼େଇବା। ଏବେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା କ'ଣ ନା ଜଳ। ଜଳ, ଆମ ଖାଦ୍ୟକୁ ଖାଇବା ପରେ ଆମେ ପାଣି ପିଇବା, ପ୍ରଚୁର ପରିମାଣରେ ପାଣି ପିଇବା ଉଚିତ। ଯେମିତି ଆମେ କହିଥିଲେ ତନ୍ତୁ ଜାତୀୟ ଖାଦ୍ୟ ଆମେ ଖାଇବା। ତନ୍ତୁ ଜାତୀୟ ଖାଦ୍ୟ କେମିତି ଖାଇବା? ଆମେ ସାଲାଡ଼ ଖାଇବା। ସାଲାଡ଼ ଖାଇଲେ ତନ୍ତୁ ଜାତୀୟ ଖାଦ୍ୟ ପାଇବା। ତା ସହିତ ପ୍ରଚୁର ପରିମାଣରେ ଆମେ ପାଣି ପିଇବା। ପାଣି ପିଇଲେ କ'ଣ ହେବ ନା ଏ ଖାଦ୍ୟ ଗୁଡ଼ିକ ଆମ ଶରୀର ଭିତରେ ସରଳ ହଜମ ହେବ। ସରଳ ହେଇକି ଅନ୍ତରରୁ ପୋଷକ ଦ୍ରବ୍ୟ ଗୁଡ଼ିକ ଶରୀର ଭିତରକୁ ଶୋଷି ହେବ ଏବଂ ଶୋଷି ହେଲା ପରେ ଏବଂ କାର୍ଯ୍ୟରେ ଲାଗିବ। ଜାଣିଲେ କି ନାହିଁ? ତାହେଲେ ଆମେ ଜାଣିଲେ ଯେ ଆମ ଶରୀର ପାଇଁ ବିଭିନ୍ନ ପ୍ରକାରର ଖାଦ୍ୟ ପଦାର୍ଥ ବା ପୋଷକ ଦ୍ରବ୍ୟର ଆବଶ୍ୟକତା ଅଛି। କ'ଣ କ'ଣ ଅଛି? କ'ଣ ଆଉ ଥରେ ଆଲୋଚନା କରିବା। କ'ଣ କ'ଣ ଥିଲା ଆମ ଖାଦ୍ୟରେ ପୋଷକ ଦ୍ରବ୍ୟ? ଶ୍ୱେତ ସାର ଦରକାର, ଆମର ସ୍ନେହ ସାର ଦରକାର, ଆମର ପୁଷ୍ଟି ସାର ଦରକାର, ଧାତୁ ସାର ଦରକାର, ଖଣିଜ ଲବଣ ଦରକାର, ଭିଟାମିନ୍ ଦରକାର ଏବଂ ପ୍ରଚୁର ପରିମାଣରେ ଆମେ ପାଣି ପିଇବା ଉଚିତ। ତାହେଲେ ଯଦି ଏଇ ଉପାଦାନକୁ ଆମେ ଠିକ୍ ଭାବରେ ରଖିପାରିବା, ତାହେଲେ ଆମେ ସୁସ୍ଥ ରହିବା, ହବ କି ନାହିଁ? ତାହେଲେ ଚିନ୍ତା କରୁଛ, ତମେ ଯେଉଁ ଖାଦ୍ୟ କଥା ଆମେ ପ୍ରଥମେ ଆଲୋଚନା କରିଥିଲେ, ଆମେ କହୁଥିଲେ ଗୋଟିଏ ପ୍ରକାର ଆମେ ଖାଦ୍ୟ ଖାଇବା, ଅର୍ଥାତ୍ ଖାଲି ଭାତ ଖାଇବା ବା ଖାଲି ଡାଲି ଖାଇବା, ତାହେଲେ କ'ଣ ଆମେ ସୁସ୍ଥ ରହିବା? ନା, କେବେ ସୁସ୍ଥ ରହିବା ନାହିଁ। ତାହେଲେ କହିଲ, ସୁସ୍ଥ ରହିବା ପାଇଁ କି ପ୍ରକାର ଖାଦ୍ୟ ଖାଇବା? ଆମେ ଭାତ ଖାଇବା, ଡାଲି ଖାଇବା, ମାଛ, ମାଂସ, ଅଣ୍ଡା, କ୍ଷୀର, ଦହି, ଲହୁଣୀ, ଛେନା, ବିଭିନ୍ନ ପ୍ରକାର ପନିପରିବା, ଶାଗ, ଏଗୁଡ଼ିକ ଯଦି ମିଶେଇକି ଖାଇବା, ତାହେଲେ ନିଶ୍ଚିତ ଭାବେ ସୁସ୍ଥ ରହିବ। ତାହେଲେ ତୁମ ସାଙ୍ଗ ଯେଉଁମାନେ ଦୁର୍ବଳ ହେଇଛନ୍ତି, ତା ପଛର କାରଣ ତମେ ଜାଣିଲ। ତାହେଲେ ତମେ ତାଙ୍କୁ ମଧ୍ୟ କହିବ ଯେ ତମେ କେମିତି ସୁସ୍ଥ ରହିବ। ବୁଝିଲେ କି ନାହିଁ? ଏବଂ ତମ ସାହି ପଡ଼ିଶାରେ ଯେଉଁମାନେ ଦେଖିବ ଦୁର୍ବଳ ହେଇ ବୁଲୁଛନ୍ତି, ତାର କାରଣ ମଧ୍ୟ ଖୋଜିବ। ତମର ବୟସ୍କ ଜେଜେ ଆଉ ମା ଜଣେ ଅଛନ୍ତି, ସିଏ ରୋଗରେ ପଡ଼ୁଛନ୍ତି। ପଡ଼ୁଛନ୍ତି ନା ନାହିଁ? କହିଲ, କ'ଣ ପାଇଁ ସେ ରୋଗରେ ପଡ଼ୁଥିଲେ? କ'ଣ ପାଇଁ ନା ତାଙ୍କ ଶରୀରରେ କ'ଣ ରୋଗ ପ୍ରତିରୋଧକ ଶକ୍ତି କମିଯାଉଛି। କାରଣ କ'ଣ ଯେ ଶରୀର ବୟସ ବଢ଼ିଲା ପରେ ଶକ୍ତି କମେ। କାହିଁକି ନା ଉପଯୁକ୍ତ ପରିମାଣର ରୋଗ ପ୍ରତିରୋଧକ ଥିବା ଖାଦ୍ୟ ସେମାନେ ଖାଉନାହାନ୍ତି। କହିଲ, କେଉଁ ପ୍ରକାର ଖାଦ୍ୟ ଆମକୁ ରୋଗ ରକ୍ଷା କରେ? କେଉଁ ପ୍ରକାର ଖାଦ୍ୟ ଆମେ ଆଲୋଚନା କରୁଥିଲେ? କେଉଁଗୁଡ଼ାକ? ଧାତୁ ସାର ଆଉ ଭିଟାମିନ୍। ତାହେଲେ ସେମାନଙ୍କୁ କେଉଁ ପ୍ରକାର ଖାଦ୍ୟ ଦରକାର? ଧାତୁ ସାର ଆଉ ଭିଟାମିନ୍ ଯୁକ୍ତ ଖାଦ୍ୟ। ଆଚ୍ଛା, ତମର ଗୋଟେ ଛୋଟ ଭାଇ କି ଭଉଣୀଟେ ଅଛି, କହିଲ ତା ପାଇଁ କେଉଁ ପ୍ରକାର ଖାଦ୍ୟ ଦରକାର ପଡୁଥିବ? ଯେହେତୁ ତାର ଶରୀର ବୃଦ୍ଧି ଅଧିକ ହେଉଛି, ତାହେଲେ ତାକୁ ପୁଷ୍ଟିସାର ଯୁକ୍ତ ଖାଦ୍ୟ ଅଧିକା ଦରକାର। ଏବଂ ତମେ ଯେତେବେଳେ ତମେ ଖେଳା ଖେଳି କରୁଛ, ତମ ବୟସର ପିଲା, ତମକୁ କେଉଁ ପ୍ରକାର ଖାଦ୍ୟ ଦରକାର? କେଉଁ ପ୍ରକାର ଦରକାର? ତମକୁ ଶ୍ୱେତ ସାର ଦରକାର, ତମକୁ ପୁଷ୍ଟିସାର ଦରକାର, ତମକୁ ଧାତୁ ସାର ମଧ୍ୟ କମ ଦରକାର। ତମେ ସବୁ ପ୍ରକାର ଖାଦ୍ୟ କିଛି କିଛି ପରିମାଣରେ ଖାଇବା ଉଚିତ। ବୁଝିପାରିଲେ କି ନାହିଁ? ତାହେଲେ ଆମେ ଜାଣିଲେ ଯେ ବିଭିନ୍ନ ପ୍ରକାର ଖାଦ୍ୟ ଏବଂ ତାର କାର୍ଯ୍ୟ, କୋଉଠୁ ମିଳେ ଏବଂ ତାର ଅଭାବରେ କି କି ରୋଗ ହୁଏ। ତାହେଲେ ଆକୁ ଆମେ କାମରେ ଲଗେଇବା ନା ନାହିଁ? ନିଶ୍ଚିତ ଭାବେ କାମରେ ଲଗେଇବା। ଆମେ ଜାଣିବା, ତା ସହିତ ଆମ ପରିବାରକୁ ଜଣେଇବା, ଆମ ସାହି ପଡ଼ିଶାକୁ ଜଣେଇବା। ଜଣେଇଲେ ଆମେ ସୁସ୍ଥ ନିରୋଗ ହେଇ ଜୀବନଯାପନ କରିପାରିବା।